નમસ્કાર ફ્રેન્ડ્સ, હું સારિકા સરા ફૂડ એન્ડ થરૂ બ્લેસિંગ્સ ટીમ તરફરૂ સમસ્તંકુ બહુત બહુત સ્વાગત જણાવું છું એઈ સ્વાધ્યાય સિરીઝરે, જોઉંથિરે કિ ଆମ ସବୁ ଗୋଟିଏ ଗୋଟିଏ ଅନମୋଲ ରତ୍ନ ମାନେ ଏତେ ସୁନ୍ଦର ସୁନ୍ଦର ବହି ଗୁଡ଼ାକୁ ଓଡ଼ିଆରେ ଅନୁବାଦ କରିକି ଆପଣ ମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛନ୍ତି। ସର୍ବପ୍ରଥମ ନମନ ଜଣେଇବି ଆମ ଗୁରୁ ବ୍ରହ୍ମରିଷି ସୁଭାଷ ପତ୍ରୀଙ୍କ ଚରଣରେ, ତାପରେ ସବୁ ଆଷ୍ଟ୍ରାଲ ଆଉ ଫିଜିକାଲ ମାଷ୍ଟର୍ସ କୋଟି କୋଟି ବନ୍ଦନ, କୋଟି କୋଟି ପ୍ରଣାମ। महादष्टा टीम को बहुत बहुत धन्यवाद। साई कृष्ण तेजा, स्वर्णलता मैम, अनुराधा मैम, समस्त को बहुत बहुत धन्यवाद ए सुजोग देबा पाई। आउ आपन मान समस्त को बहुत बहुत धन्यवाद जो आम स्वाध्याय सीरीज को आपन एत्ते पसंद करिले, एत्ते लाइक करिले, एत्ते अप्रिशिएट करिले, एक्सेप्ट करिले, एक्नॉलेज करिले, सबु एनकरेजमेंट पाए बहुत बहुत धन्यवाद। आपन मानको एप्रिसिएशन रे समस्त को बहुत मोटिवेशन मिली। आम आशा करुचु जे आपन मानको एई एक्सपेक्टेशंस को आमे आहुरी आहुरी सुंदर बही गोड़ा को एमती ही ओडिया रे अनुवाद करी कि आपन मानक सामने रे आहु बहुत जल्दी प्रस्तुत करे पारिबे। तो जेमती कि मु सबळे कुए गोटे गोटे अनमोल रत्न जोड़ी चलिले आम सांगेरे एई ध्यान प्रचार प्रसार ब्लेसिंग्स टीम। तो आज जो अनमोल रत्न को आपण मानक सामने प्रस्तुत करूची से होची आपण मानक समस्तंकर फेवरेट पद्मजा। आउ से ऑलरेडी से गोटे आपण मानक सामने प्रस्तुत करी सारीची निर्वाण शतकम, बहुत लोकप्रिय हेई सारीची कर्मा एंड रीइनकार्नेशन रो ऑडियो करूची समस्तंको पाई। आ आज सही कर्मा एंड रीइनकार्नेशन रो ऑडियो जो सही बहीटा तर्कम साध्यरे सांकर समराइज करिकी आज से अपन समस्तंको पाई ओडिया रे अनुवाद करिकी प्रस्तुत करूची। तो पद्मजा विषय रे तो मु आगे थ्रो भी बहुत कहिची, सिंपल स्ट्रेट फॉरवर्ड, ब्यूटीफुल इनसाइड एंड आउट, and we are proud to have her in our team. Really beautiful soul. So thank you Padmaja for preparing the Odia version of karma and reincarnation. And basically kichi no kahe ki stage ko mu prastut karuchi Padmaja ko amar digital stage. Welcome Padmaja, welcome. Dhanyavad Sarika and samastanku moro namana au ajira is swadhyay pai समस्त टीम पत्रीजी आउ सारिका एंड जो सब मास्टर्स मते फिजिकली हेल्प या एस्ट्रली हेल्प करी चंदी समस्तों को सामना रे बहुत बहुत नमस्कार। आउ पर्टिकुलरली इनवोक करबी तर्कम साधारण जो जी को कारण तांकरी बही रो ज्ञानटा मु आपन को सहित आज बांटिया के चाहू। तो आसन तो स्टार्ट करबा। मो ना पद्मजा पाणिग्राही, मु भुवनेश्वर रे रहे, सारिका ब्लेसिंग टीम्स रो गोटे मेंबर। आमे सब ध्यान स्टार्ट करथिलु, सारिका तो आग बहुत आग्रह करथिले किंतु मु करथिली जॉइन करथिली तांको लास्ट डिसेंबर रे, तापर उठु ध्यान करूची एंड ध्यान भितरे बहुत सुंदर सुंदर अनुभूति मोर रहीची। आउ किंतु ए ध्यान करिवार रे जेतबे आरंभ कलु डिसेंबर 21 तारीख 2019 रे, ସେତେବେଳେ 40 ଦିନ ପ୍ରଥମେ ଧ୍ୟାନ କରିବାର ଥିଲା କିନ୍ତୁ ମୋର 40 ଦିନ ହେବା ପୂର୍ବରୁ ଏ ବହିଟି ମୋ ହାତକୁ ଆସିଯାଇଥିଲା। କାରଣ ଗୋଟେ ୟୁ ଫର୍ ଏଭର୍ ବହି ଯୋଉଟା ପତ୍ରିଜୀଙ୍କର ଏନ୍ଲାଇଟମେଣ୍ଟ ହେଇଥିଲା ବୋଲି ଯୋଉ ବହିଟା ସେୟାର ହେଇଥିଲା ମୋ ଗ୍ରୁପରେ, ସେଟା ପଢିବା ଆରମ୍ଭ କଲି ଆଉ ମୋର କିଛି ଡାଉଟ୍ସ ରହିଲା। ମୁଁ ଯୋଉଥିରେ କି ସାରିକାକୁ ପଚାରିଲି କି ଏଇଟା ମୋତେ ହେଲ୍ପ କର କେମିତି ଅଣ୍ଡରଷ୍ଟାଣ୍ଡ କରିବ, ସିଏ ମୋତେ କହିଲେ ଯେ ତୁମେ ଫାର୍ଷ୍ଟ ବେସିକ ବୁକ୍ଟା ପଢ, ଆଗ କର୍ମ ବିଷୟରେ ଜାଣ। ତ ସେଇଠୁ ହେଲା ଆମର ଏଇ ଲଭ୍ କର୍ମ ମାନେ ବିଷୟରେ ଜାଣିବା ଆମ ଷ୍ଟାର୍ଟ ହେଲା। ବହିଟି ନାଁ ହେଲା କର୍ମ ଓ ପୁନର୍ଜନ୍ମ, ସେଟା ହଉଛି ତର୍କମ ସାତାରିଆଙ୍କର ଦ୍ଵାରା ଲିଖିତ ବହିଟି। ଗୋଟେ ସୁନ୍ଦର ବହିଟେ ଏଇଟା, ଏଇଥିରେ ବୋଧେ ଆମର ପ୍ରତ୍ୟେକ ମନୁଷ୍ୟ ଆମ ଜୀବନ ଆମେ ଯଦି ଦେଖିବା ଗୋଟେ ସୁଖ ଆଉ ଦୁଃଖର ଗୋଟେ ସମାହାର,
କିଛି ମୁହୂର୍ତ୍ତରେ ଆମେ ଆମେ ସୁଖ ଅନୁଭୂତି ଥାଏ ଆମର, ଆଉ କିଛିଟା ଦୁଃଖଦ ଅନୁଭୂତି ଥାଏ, କେତେକ ଲସ୍ ଥାଏ, କେତେକ କଷ୍ଟ ଥାଏ, ବିଭିନ୍ନ ପ୍ରକାର ସିଚୁଏସନ୍ ଦେଇକି ଆମେ ନା କେମିତି କ୍ରସ୍ କରିଥାଉ। ତ ଏହି ସମୟରେ ଯଦି ଆମ ଲାଇଫଟାକୁ ଯଦି ଆମେ ଆନାଲିସିସ୍ କରି ବସିବା, ତାହେଲେ ଦେଖିବା କି ଆମ ଖୁସି ମୁହୂର୍ତ୍ତ କେତେ, ଆମ ଦୁଃଖର ମୁହୂର୍ତ୍ତ ବା ଆମେ କଷ୍ଟ ୟା ସଫରିଂର ମୁହୂର୍ତ୍ତ କେତେ, ଆଉ କିଛି କେତେ ମୁହୂର୍ତ୍ତ ଆମେ ଏନ୍ଜୟ କରିଛେ। ତ ସେଇ ଭିତରେ ଆମେ ଯଦି ଏଟାକୁ ଆନାଲିସିସ୍ କରିବା, ଏ ବହିଟି ଆମକୁ ବହୁତ ହେଲ୍ପଫୁଲ ହବ। ବହିଟା ପାଖକୁ ଯିବା ପୂର୍ବରୁ ମୁଁ ପ୍ରଥମେ କିଛିଟା ଜିନିଷ ଆମର ବହିଟାରେ ତ ଲେଖିଛନ୍ତି ତର୍କାନ ସତ୍ୟରଞ୍ଜ, କିନ୍ତୁ ୟାର ବେସିସ୍ଟା ସେ ବହୁତ ସାରା ନେଇଛନ୍ତି ଆମ ଉପନିଷଦ। ତ ଆମ ଉପନିଷଦ ରେ ମୋକ୍ଷ ପ୍ରାପ୍ତି ମାନେ ଆମର ମଣିଷ ଜୀବନର ଚାରିଟା ଲକ୍ଷ୍ୟ କୁହାଯାଇଛି। ଆମେ ମଣିଷ ଜୀବନ ଏଇ ଚାରିଟା ଲକ୍ଷ୍ୟ ପାଇଁ ବା ପର୍ପସ୍ ପାଇଁ ହିଁ ଆମେ ଜନ୍ମ ହେଇଥାଉ। କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟା ଆମର ଥାଏ। ତ ଫାଇନାଲି ଆମେ କାମ ଡିଜାୟାର ଜାଣିଛେ, ଅର୍ଥ ଧନ ସମ୍ପତ୍ତି ପ୍ରତିଷ୍ଠା ଆମର ସର୍ଭାଇଭାଲ ଆମକୁ ବଞ୍ଚିବା ପାଇଁ ଆମକୁ ଦରକାର। ଆଉ ବାକି ରହିଲା ନେକ୍ସଟ ରହିଲା ଆମର ଧର୍ମ ସହିତ ଜଡିତ ହେଇ କର୍ମ ଗୁଡାକ କଲେ ଆମେ ମୋକ୍ଷଟା ପ୍ରାପ୍ତି ହେଇଥାଉ। ମୋକ୍ଷଟା କ'ଣ? ମୋକ୍ଷ ହଉଛି ଆମର ଯୋଉ ଜୀବନରେ ଯୋଉ ଦୁଃଖ ଦୁର୍ଦ୍ଦଶା ବା ସଫରିଂ ମିଜରି ଯୋଉ ରହିଛି ତା ଦେହରୁ ମୁକ୍ତି ହଉଛି ହିଁ ନିର୍ବାଣ ବା ମୋକ୍ଷ। ତ ମୋକ୍ଷ ପ୍ରାପ୍ତି ପାଇଁ ଆମର ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଚାରିଟା ରାସ୍ତା ଆମକୁ ମାର୍ଗ ଦେଖାଯାଇଛି। କ'ଣ? ଏକ ଭକ୍ତି ମାର୍ଗ। ଭକ୍ତି ମାର୍ଗଟା କ'ଣ ଆସନ୍ତୁ ବୁଝିବା। ଭକ୍ତି ମାର୍ଗ ଆମ ମଣିଷ ଜୀବନରେ ଆମେ ସମସ୍ତେ ସାଧାରଣତଃ ବହୁତ ଜିନିଷ ଚାହିଁଥାଉ ଆମ ଲାଇଫରେ। ଆରେ ମୋର ଗୋଟେ ବଙ୍ଗଲା ଦରକାର, ମୋର ଗୋଟେ ଫ୍ଲାଟ ଦରକାର, ମୋର ଘର ଦରକାର, ମୋର ବିଜନେସ ଦରକାର, ମୋର ପଇସା ଦରକାର, ମୋର ଚାକିରି ଦରକାର, ମୋ ଛୁଆ ପିଲା ଭଲ ରୁହନ୍ତୁ, ମୋ ନାତି ନାତୁଣି ଭଲ ରୁହନ୍ତୁ, ତାଙ୍କ ପିଲାମାନେ ବି ଭଲ ରୁହନ୍ତୁ। ସେଇ ହିସାବରେ ଆମେ ଚାହୁଁ କି ଆମେ ଏତିକି ଧନ ସମ୍ପତ୍ତି ଯୋଗାଡି ଦବା କିମ୍ବା ଆମେ ଏତିକି ସୁଖ ସମ୍ବନ୍ଧର ବ୍ୟବସ୍ଥା ତାଙ୍କ ପାଇଁ କରିଦବା ସୋ ଦାଟ ସେମାନଙ୍କ ଲାଇଫଟା ସ୍ମୁଥଲି ଯିବ। ଏହି ହିସାବରେ ଆମର ବହୁତ ସାରା ହିଁ ଆମର କଣ ଥାଏ, ଡିଜାୟର୍ସ ଥାଏ ବା ଆମେ କରିଥାଉ ଆଇ ୱାଣ୍ଟ, ମୋର ଦରକାର ଘର, ମୋର ଦରକାର ବାଡି, ସେଇ ରକମ। ସେଇଟା ଯେତେବେଳେ ଏଇ ଯୋଉ ଆଇ ୱାଣ୍ଟ ଟା କନ୍ଭର୍ଟ ହେଇଯିବ ମାନେ ପ୍ରଥମେ ଆମେ ମେଟେରିଆଲିଷ୍ଟିକ ଯୋଉ ପ୍ରାପଞ୍ଚିକ ଦୁନିଆର ଆମର ପ୍ରତ୍ୟେକ ସୁଖର ଆମର ଯୋଉ କାମନା ଥାଏ ସେଇ କାମନାରୁ ଯେବେ ହଟି ଯାଇକି ସେ ଆମର ଇଚ୍ଛାଟା ଯେତେବେଳେ ଆମେ ପହଞ୍ଚି ଯାଉ ଭଗବାନଙ୍କ ପାଖରେ ସେଟା ହଉଛି ଭକ୍ତି ଯୋଗ ମାନେ ଆମର ସିଙ୍ଗଲ ପଏଣ୍ଟେଡ ଡିଭୋସନ ଯେତେବେଳେ ହେଇଯାଏ ମାନେ ମୋର ଦରକାର ଭଗବାନ ଏଇଟା ହଉଛି ଭକ୍ତି ଯୋଗ। ଦେନ୍ ଆସିବା କ'ଣ, ଧ୍ୟାନ ମାର୍ଗ। ଧ୍ୟାନ ମାର୍ଗଟା କ'ଣ, ଆମେ ଯେତେବେଳେ ଏକାନ୍ତ ଅବସ୍ଥାରେ ରହୁ ବା ରାଜଯୋଗ ଯୋଉଟାକୁ ଭାଇଛି ଆମର ଭଗବତ ଗୀତାରେ, ଆମ ଏକାନ୍ତ ଅବସ୍ଥା ଯେତେବେଳେ ଆମେ ସମାଧି ଅବସ୍ଥାରେ ରହୁ ଆମେ ଯେତେବେଳେ ନିଜ ବିଷୟରେ ବା ନିଜ ସହିତ ଆମେ ଅନ୍ତର୍ନିହିତ ଆମର ଆମର ଅନ୍ତର୍ଜ୍ଞାନ ସହିତ ଆମେ ଯେତେବେଳେ ଯୋଡି ହଉ ସେତେବେଳେ ଆମ ଭିତରେ ଆମେ ବହୁତ କିଛି ଜିନିଷ ରିଏଲାଇଜ କରୁ। ସେଲ୍ଫକୁ ରିଏଲାଇଜ କଲା ପରେ ଆମେ ଏଇ ଦୁଃଖ ଦୁର୍ଦ୍ଦଶାରୁ ଆମେ ବାହାରି ଯାଉ, ଆମକୁ ମୁକ୍ତି ମିଳିଯାଇଥାଏ। ତ ସେଇଟା ହଉଛି ଧ୍ୟାନ ମାର୍ଗ। ଦେନ୍ ଆସିଲ ଜ୍ଞାନ ମାର୍ଗ। ଜ୍ଞାନ ମାର୍ଗ କ'ଣ କହିବା, ଜ୍ଞାନ ହଉଛି ଆମର ୱିଜଡମ୍, ନଲେଜ, ଲଜିକ୍, ଆନାଲିସିସ୍, ବୁଦ୍ଧି ମାନେ ଆମେ ବୁଦ୍ଧି ଦ୍ଵାରା କେମିତି ଆମେ ଆମେ ସିଚୁଏସନ୍କୁ ଫେସ୍ କରିବା। ଆମର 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 ବୁଦ୍ଧି ଯଦି ଆମର ଡେଭଲପ୍ ହବ, ଆମର ଡେଭଲପ୍ ହେଲେ ଆମେ କ'ଣ କରୁ, ଆମେ ସାଧାରଣତଃ ଆମେ ଜିନିଷଟାକୁ ଦେଖିବାର ଆମର ନଜରିଆ ବଦଳି ଯାଏ, ଆମେ ଗୋଟେ ଜିନିଷକୁ ଅଲଗା ଭାବରେ ଚିନ୍ତା କରୁଥିବା। କିନ୍ତୁ ଜ୍ଞାନର ଚକ୍ଷୁରେ ଆମେ ଯେତେବେଳେ ସେଟାକୁ ଦେଖୁ ଆମେ ଦେଖିବାର ଜିନିଷଟାକୁ ଦେଖିବାର ବା ପରିସ୍ଥିତିଟାକୁ ଦେଖିବାର ଆମର ଯୋଉ ନଜରିଆ ବା ପରସେପ୍ସନ ଆମର ଯୋଉଟା ଥାଏ ସେଇଟା ଆମେ ଡିଫରେଣ୍ଟ ପରସେପ୍ସନରେ ଆମେ ଦେଖିବା ଷ୍ଟାର୍ଟ କରୁ। ତ ଏଇ ମୁଖ୍ୟ ପ୍ରାପ୍ତି ପାଇଁ ଏଇ ତିନିଟି ମାର୍ଗ କୁହାହେଲା। ତାପରେ କହିଲା ଚତୁର୍ଥ ମାର୍ଗ ହଉଛି କର୍ମ, କର୍ମ ଯୋଗ ବା କର୍ମ ମାର୍ଗ। କର୍ମ ମାର୍ଗରେ କ'ଣ କୁହାହେଇଛି, କର୍ମ ଯେତେବେଳେ ଆମେ ପ୍ରତ୍ୟେକ ଆମେ ସକାଳୁ ଉଠିବାରୁ ରାତିରେ ଶୋଇବା ମଧ୍ୟ ଆମର ଗୋଟେ କର୍ମ। ତ ପ୍ରତି ମୁହୂର୍ତ୍ତରେ ପ୍ରତି ସେକେଣ୍ଡ ଆମେ ଗୋଟେ କର୍ମ କରିଥାଉ। କିଛି ନାହିଁ, ସକାଳୁ ଉଠିଲି, ମୁଁ ବ୍ରଶ କଲି, ଚା ପିଇଲି, ଘର ଲୋକଙ୍କ ପାଇଁ କ'ଣ କଲି, ଖାନା ବନେଇଲି, ଜଳଖିଆ ବନେଇଲି, ଯାହା ବନେଇଲି, ଫେର କାହାକୁ ଦେଲି, ତା ଭିତରେ ପିଲା ପାଠ ପଢିଲା ନା ନାହିଁ, ମାନେ ଇଏ ହେଲା କି ନାହିଁ, ଘରର ମେଡ୍ ଆସିଲା କି ନାହିଁ, ବହୁତ ପ୍ରକାର ଆମେ କର୍ମ କରିଥାଉ। ସେ ପ୍ରତି ମୁହୂର୍ତ୍ତ ଆମ ଦିନର ଆମେ କୌଣସି ନା କୌଣସି କର୍ମରେ ଲିପ୍ତ ଥାଉ। ତ ଯେତେବେଳେ ଏଠାରେ କୁହାଯାଉଛି ମୁଖ୍ୟ ପ୍ରାପ୍ତି କରିବାକୁ ହେଲେ ଆମର କର୍ମଟା ଯେତେବେଳେ ସେଲ୍ଫଲେସ୍ ସର୍ଭିସ ବା ନିଃସ୍ୱାର୍ଥପର ସେବାକୁ ଆମେ ଯେତେବେଳେ ଯିବା ୟା ଆମେ ନିଃସ୍ୱାର୍ଥପର ସେବା ଆମେ ଯେତେବେଳେ କରିବା ଆମେ ମୁଖ୍ୟ ପ୍ରାପ୍ତି ହେଇଥାଏ।
अच्छा एमे जो चारिटा मार्ग विषय में जानिले प्रथम तीनटा मार्ग जोटा भक्ति हो ध्यान हो कि ज्ञान हो एटा कोन एथरे गोटे ए तीनटा जक आम निज सहित आम जड़ित आम अन्य कहा सहित आमर किछि ताधरे कार रोल नहीं माने ज्ञान मु आहरण कली मु ज्ञानी हेली मो साइड वाला किछि इफेक्ट फरक पड़लानी किंबा मु ध्यान कली मु गॉड रियलाइज कली या मु सेल्फ रियलाइज कली ସେଥିରେ ବି ସାଇଡ୍ ଲୋକର କିଛି ହେଲାନି ମୁଁ ଭଗବାନଙ୍କୁ ଚାହିଁଲି ଭକ୍ତି ଯୋଗରେ ମୋର ହିଁ ହେଲା କିନ୍ତୁ କର୍ମ ଯୋଗରେ ତାର ୟୁନିକନେସ୍ ହଉଛି ଆମେ ଏଇଟା ନିଜ ପ୍ରାଇଭେଟ୍ ନୁହଁ ମୋର ଏଇଟା ପ୍ରାଇଭେଟ୍ ମୋର ଅନ୍ୟ ଲୋକଙ୍କ ସହିତ ସମ୍ପର୍କ ରିଲେସନ୍ସିପ୍ ସବୁ ଲୋକଙ୍କ ସହିତ ମୋର ଆଖପାଖରେ ମୋର ପରିବାର ମୋ ଜନ୍ମ ପରିବାର ମୋ ବାହାଘରର ପରିଚର ପରିବାର ତା ଭିତରେ ସବୁ ରିଲେଟିଭ୍ସ ବନ୍ଧୁ ବାନ୍ଧବ ସାଙ୍ଗ ସୁଖ ମୋ ଅଫିସରେ ମୋ ଷ୍ଟାଫ୍ ମୋ ଘର ଦ୍ଵାର ମୁଁ ଯେତେ ଲୋକଙ୍କ ସହିତ କଥା ହଉଛି ସମସ୍ତଙ୍କ ସହିତ ସମ୍ପର୍କଟା ମୋର କର୍ମର ସହିତ ଆମେ କୁହାଯିବ ଏଇ ଯୋଉ କର୍ମ ମାର୍ଗରେ ଏଇସବୁ ଜିନିଷ ଆସିବ ଆମ ପାଖରେ କୋଉ ପ୍ରକାର ସମ୍ପର୍କ ଅଛି ସେଇଥିରୁ ଆମେ ଆମେ ଏଇଟାକୁ ଜାଣିପାରିବା ଆମେ ଆଉ ଗୋଟେ କହିପାରିବା ଆମ କର୍ମକୁ ଯେତେବେଳେ ଆମେ ସ୍ପିରିଚୁଆଲାଇଜ୍ କରିଦେବା ବା ଆମ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କର୍ମ କରୁଛୁ ଆମେ ଯେମିତି କହିଲେ ପ୍ରତ୍ୟେକ ସକାଳୁ ଉଠିବାଠୁ ରାତିରେ ଶୋଇବା ମଧ୍ୟ ଗୋଟେ କର୍ମ ତ ଶୋଇବା ମଧ୍ୟ କର୍ମ ଉପରେ ଯେହେତୁ ଆମର କଣ୍ଟ୍ରୋଲ ନାହିଁ ସେଟା ପାଇଁ ତ କହିବିନି କିନ୍ତୁ ଜାଗ୍ରତ ଅବସ୍ଥାରେ ଯେତକ କର୍ମ ଆମେ କରୁଛେ ସବୁତକ କର୍ମକୁ ଆମେ ଆଧ୍ୟାତ୍ମ ବା ସ୍ପିରିଚୁଆଲାଇଜ୍ କରିବା କଥା କାରଣ ସ୍ପିରିଚୁଆଲାଇଜ୍ ଯଦି ଆମେ କରିଦେଲେ ଆମେ ଗୋଟେ ଧର୍ମ ମତଲବ ଆମେ ସବୁ କର୍ମର ପଛରେ ଯଦି ଆମେ ଧର୍ମକୁ ଆଟାଚ କରିଦେଲେ ତାହେଲେ ଆମର ଭଲ କର୍ମ ହେଲେ ଆମର ସୁଖର ଅନୁଭୂତି ହବ ଆମେ ଦୁଃଖରୁ ତ୍ରାହି ପାଇଯିବା ଏଇ କର୍ମରେ ଦି ପ୍ରକାର ଜିନିଷ ଆସୁଛି ଗୋଟେ ହଉଛି କର୍ତ୍ତୃତ୍ଵ ଆଉ ଗୋଟେ ହଉଛି ଭୁକ୍ତିତ୍ଵ ମାନେ ମାନେ କଲା ବାଲା କର୍ମଟାକୁ ଯିଏ କରୁଛି ଆକ୍ସନଟା ତାପରେ ଭୁକ୍ତିତ୍ଵ ମାନେ କର୍ମର ଗୋଟେ ଫଳ ଆସୁଛି ଭଲ କର୍ମ ଭଲ ଫଳ ଖରାପ କର୍ମ ଖରାପ ଫଳ ସେଇ ହିସାବରେ ଏଇ ଏଇ ଲଟା କେହି ବି ଏ ଯୋଉ ଲ ଅଫ୍ କର୍ମ ବା କର୍ମର ଯୋଉ ବି ନିୟମାବଳୀ ଅଛି ଆମର ଆମର ବର୍ଣ୍ଣନା ହେଇଛି ଏଇଥିରୁ କେହି ବି ବାଦ ଯାଆନ୍ତି ନାହିଁ କୌଣସି ମାନେ କୌଣସି ଲୋକ ବି ମାନେ ଏ ପୃଥିବୀରେ ଯିଏ ବି ଅଛନ୍ତି କୌଣସି ଲୋକ ବି ଆଥିରେ ବାଦ ଯାଆନ୍ତି ନାହିଁ ଆମେ ଆମେ ପୁରାଣରୁ ବି ବହୁତ ସାରା ଏକ୍ସାମ୍ପଲ ନେଇପାରିବା ଦଶରଥଙ୍କର କର୍ମ ଯୋଉ ତାଙ୍କର ପୁତ୍ର ଠୁ ଅଲଗା ହେବା ତାଙ୍କ ମୃତ୍ୟୁବରଣ କରିବା ସେମ୍ ଥିଙ୍ଗ ତାଙ୍କ ପ୍ରିଭିୟସ୍ କର୍ମକୁ ରିଲେଟ୍ କରାଯାଇଛି ଶ୍ରବଣ କୁମାରଙ୍କ ସହିତ ତ ସେଇଥିପାଇଁ ଏଟାକୁ ଇଭେନ୍ ବିବେକାନନ୍ଦ ମଧ୍ୟ କହିଛନ୍ତି ଗୁଡ୍ ଗୁଡ୍ ବ୍ୟାଡ୍ ବ୍ୟାଡ୍ ଯଦି ନନ୍ ଏସ୍କେପ୍ ଦ ଲ କାହାର ବି ଏଇ କର୍ମରୁ ମୁକ୍ତି ନାହିଁ ଆଣ୍ଡ କର୍ମଟାକୁ ଦେଖିବାକୁ ଗଲେ ଧର୍ମଟା ଧର୍ମ ଆଟାଚ୍ ଯେତେବେଳେ ରାଇଟିୟସ୍ କର୍ମ ଆମର ରହେ ଆମକୁ ସେବେ ହିଁ ମୁକ୍ତି ମିଳିଥାଏ ଆଉ ଏଇଟାକୁ ଶଙ୍କରାଚାର୍ଯ୍ୟ ମଧ୍ୟ ଆଧାରରେ ଗୋଟେ ଜିନିଷ କହିଛନ୍ତି ଗୋଟେ ମେଥଡ କହିଛନ୍ତି ଏଥିରେ ପ୍ରବ୍ଲେମ୍ ଅଫ୍ ସଲ୍ୟୁସନ୍ ମେଥଡରେ ସେ କହିଛନ୍ତି କଣ ନା ଇଗ୍ନୋରାନ୍ସ ଆମର ଅଜ୍ଞାନ ଦ୍ଵାରା ଆମେ ମାନେ ଖରାପ କର୍ମ ବା ମାନେ ରଙ୍ଗ ଡିଡ୍ସ ଆମର ରହିଥାଏ ଆମର ଯେହେତୁ ଜ୍ଞାନଟା ନାହିଁ ଆଉ କର୍ମର ଫଳ ବିଷୟରେ ଆଇଡିଆ ନାହିଁ ସେଇଥିପାଇଁ ଆମେ ଅଜ୍ଞାନର ସହିତ ଆମେ କର୍ମଟା କରିଥାଉ ତ ସେ କଣ କହିଲେ ଅଜ୍ଞାନଠୁ ଆମକୁ ଜ୍ଞାନ ହିଁ ଆମକୁ ବଞ୍ଚେଇ ପାରିବ ଆମର ଜ୍ଞାନଟା ଆବଶ୍ୟକ ତାପରେ କହିଲେ ଯେହେତୁ ଆମେ ଅଜ୍ଞାନୀ ସେଥିପାଇଁ କଣ କୁହେ ଆମ ମାଇଣ୍ଡଟା ସ୍କାଟର୍ଡ ଆମ ଚାରିପଟେ ଆମ ମୁଣ୍ଡଟା ବୁଲି ଉଠଉଛି ମାନେ ଧରନ୍ତୁ ଗୋଟେ କଥା ହଉଛି ମତେ କେହି ଜଣେ ଅପମାନ କଲେ ତ ମୋର କଣ ହେଲା ମୋ ମନରେ ଜାଗ୍ରତ ହେଲା ଆରେ ମତେ ପ୍ରିଭିୟସଲି ସେ କେବେ କରିଛି ତାଙ୍କ ଘରର ଲୋକ ସେଇଆ ସେମାନେ ସବୁ ମତେ ଏମିତିଆ ପ୍ରକାର ହଉଛି ନେଗେଟିଭିଟିର ଗୋଟେ ଚାଲୁଛି ଗୋଟେ ସେଇ ପ୍ରକାର ସ୍ଥିତି ହେଇଯାଉଛି କି ମୁଁ ଦୁଃଖୀ ହେଇଯାଉଛି ମତେ କଷ୍ଟ ହଉଛି ତାପରେ ମୁଁ ମନେ ପକେଇବି ସେ ଲୋକ ମତେ ଏମିତି ହର୍ଟ କରିଥିଲା ତା ବାଦେ ଆଉ 10ଟା ଲୋକ ମତେ କି ପ୍ରକାର ହର୍ଟ କରିଥିଲେ ବା ମୁଁ କେମିତି ସବୁବେଳେ ଭିକ୍ଟିମ୍ ମୁଁ କେମିତି ସବୁବେଳେ ଭୁକ୍ତଭୋଗୀ ସବୁ ପ୍ରକାର ସିଚୁଏସନ୍ ସେ ବିଷୟରେ ଚିନ୍ତା କରିଥାଏ ତ ଆମ ମାଇଣ୍ଡ ସ୍କାଟର୍ଡ ହେଇଥାଏ ଯେତେବେଳେ ଆମେ ସ୍କାଟର୍ଡ ହୁଏ ସେତେବେଳେ ଆମକୁ କିଏ ରକ୍ଷା କରିପାରିବ ଆମେ ଫୋକସ୍ ଯେତେବେଳେ କରିବା ବା ଆମେ ମେଡିଟେସନ୍ କଲେ ଆମକୁ ସାଧାରଣତଃ ଏଇ ଜିନିଷରୁ ଆମକୁ ମୁକ୍ତି ମିଳିଥାଏ ଯେହେତୁ ଆମ ମାଇଣ୍ଡଟା ସ୍କାଟର୍ଡ ଆମେ ଅଜ୍ଞାନତାରୁ ଦେଖିଲେ ଆମ ମାଇଣ୍ଡ ସ୍କାଟର୍ ହଉଛି ମାଇଣ୍ଡ ଯେହେତୁ ସ୍କାଟର୍ଡ ଆମର ମନ ଆମର ଯୋଉ ଯେତେବେଳେ ଆମ ମନଟା ବି ଇମ୍ପ୍ୟୋର ମାନେ ଆମର ସେ ଯୋଉ 6ଟା ଆମର ଶତ୍ରୁ କୁହାଯାଇଛି କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ ଏଇଗୁଡାକ ବି ଆମ ଭିତରେ ଅନ୍ତର୍ନିହିତ ହେଇକି ଏ ଗୁଣ ଗୁଡାକ ଅଛି ଯେତେବେଳେ ଆମେ ଏଇ ଗୁଣ ଗୁଡାକ ଉପରେ ବିଜୟ ପାଉ ଆମର ଗୋଟେ ପ୍ୟୋର ମାଇଣ୍ଡ ବା ପ୍ୟୋର ସୋଲ୍ ଆମେ ବନିଯାଉ ସେତେବେଳେ ଆଉ କର୍ମର ଆମ ଜୀବନରେ କୌଣସି ପ୍ରଭାବଟା ରହେ ନାହିଁ ମାନେ ଆମେ ଯେତେବେଳେ
ନିଜକୁ ଆମେ ବ୍ରହ୍ମ ରିଏଲାଇଜ କରିକିନା ଆମେ ସମୁଦାୟ ୱାର୍ଲ୍ଡ କୁ ଆମେ ଯେତେବେଳେ ବ୍ରହ୍ମ ବା ସମୁଦାୟ ଯଦି କହିବାକୁ ଗଲେ ବି ସମସ୍ତଙ୍କ ଭିତରେ ଯଦି ଆମେ ଭଗବାନଙ୍କୁ ଦେଖିବା ତାହେଲେ ଆଉ ଭଗବାନଙ୍କ ବିରୁଦ୍ଧରେ କଣ କର୍ମ ହବ, ଆମେ କି କର୍ମ କରିପାରିବା? ସମସ୍ତଙ୍କୁ ଯଦି ଆମେ ଭଗବାନ ବୋଲି ମଣିବା ତାହେଲେ ଆମେ କଣ ଖରାପ କର୍ମ କରିପାରିବା କି? ନାହିଁ। ତ ସେଇଥିପାଇଁ ଆମେ ସର୍ଭ, ଆମେ ସବୁବେଳେ ସର୍ଭଟା କରିବା, ମତଲବ ସାକ୍ରିଫାଇସ ସର୍ଭିସ ଯୋଉଟା ଆମର ଅଛି ସେଇଟା ଆମେ କରିବା, ଆମର ନିଃସ୍ୱାର୍ଥ ପର, କୌଣସି ଲାଭର ଆଶା ରଖି ଯେତେବେଳେ ଆମେ କର୍ମ କରୁ ଆମକୁ ସାଧାରଣତଃ କର୍ମରୁ ମୁକ୍ତି ମିଳିଥାଏ। ତ ଆସନ୍ତୁ ଏବେ ତ ଆମେ ଆମ ଉପନିଷଦ, ଆମ ଭଗବତ ଗୀତା ସେଇଥିରୁ ରେଫରେନ୍ସରୁ ଟିକେ ବୁଝିଲେ, ଏବେ ବହିଟା ବିଷୟରେ ଏକ୍ସାକ୍ଟଲି ଷ୍ଟାର୍ଟ କରିବା। ଟର୍କମ୍ ସର୍ବିନ୍ ଜୀ ସେ ହେଉଛନ୍ତି ଜଣେ ଆର୍ମାନିଆନ୍ ଆମେରିକାନ, ତାଙ୍କ ବାପାଙ୍କଠୁ ତାଙ୍କୁ ଅଗାଧ ଜ୍ଞାନ ମିଳିଥିଲା ଏବଂ ସେ ବହିରେ ବହୁତ ସାରା ମାଷ୍ଟର୍ସ ମାନେ ହିମାଲୟନ ମାଷ୍ଟର୍ସଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ବୁଦ୍ଧଙ୍କର ଟିଚିଂସ ବି ୟା ଭିତରେ ରଖିଛନ୍ତି, ୟା ଭିତରେ ଶ୍ରୀକୃଷ୍ଣଙ୍କର ଟିଚିଂସ ବି ରଖିଛନ୍ତି, ଜିସସଙ୍କର ଟିଚିଂସ ବି ରଖିଛନ୍ତି। ସେ ସବୁ ଧର୍ମରୁ ଯାହା ବି ସମସ୍ତ ଗୁଣୀ ଲୋକ ଯେତେବେଳେ ଜ୍ଞାନୀ ମହାପୁରୁଷ ମାନେ ଆମର ଯାହା ଆସିଥିଲେ ଧରତୀ ଏଇ ଯୋଉ ଧରାପୃଷ୍ଠରେ, ସମସ୍ତଙ୍କ ଠାରୁ ଜ୍ଞାନକୁ ନେଇକି ସେ ଗୋଟେ ସୁନ୍ଦର ବହିଟେ ଆମ ସାମ୍ନାରେ ଦେଇଛନ୍ତି। ବହିଟା ବଡ ବହିଟେ, ତ ପୁରାଟା ତ ଏକ୍ସପ୍ଲେନ କରିହବନି, ତା ଦେହରୁ ଗୋଟେ ପାର୍ଟଟେ ମୁଁ ଆଜି କଭର କରିବି ଆପଣଙ୍କୁ, କଜ୍ ଆଣ୍ଡ ଏଫେକ୍ଟ ମାନେ କାରଣ ଆଉ ପ୍ରଭାବର କେମିତି ଅସରଟା ରହୁଛି ଆମେ ଦେଖିବା। ହଉ, ତା ପୂର୍ବରୁ ଆମେ ଗୋଟେ ସୁନ୍ଦର ଷ୍ଟୋରିରେ ସେ ଷ୍ଟାର୍ଟ କରିଛନ୍ତି, ସୁନ୍ଦର ଷ୍ଟୋରିଟା ଯେହେତୁ ବହୁତ ସୁନ୍ଦର ଲାଗେ ମତେ, ବହୁତ ଭଲ ଲାଗେ, ମୁଁ ସେଥିପାଇଁ ସେୟାର କରିବି। ଗୋଟେ ଗୋଟେ ଆଶ୍ରମରେ ଗୋଟେ ଶିଷ୍ୟ ଅଛି, ଶିଷ୍ୟକୁ ତା ଗୁରୁ କହିଛନ୍ତି ଗୋଟେ ମାଟି ହାଣ୍ଡି ଦେଲେ ଆଉ କହିଲେ ଯା ଝରଣା ପାଖରୁ, ଯୋଉଟା କି ଗୋଟେ ମାଇଲେ ଦୂର ଥିଲା, ସେ ଝରଣା ପାଖକୁ ଯାଇ ସେ ମାଟି ହାଣ୍ଡିରେ ପାଣିଟା ଭରିକିନା ଆଣି। ସେ ଯେତେବେଳେ ଯାଇଛନ୍ତି ପାଣି ଭରିଦେଲେ, ପାଣି ଭରିକି ଆସିକି ଦେଖୁଛନ୍ତି ଯେ ପାଣିରେ ମାଟି ହାଣ୍ଡିରେ ମାନେ କଣା ରହିଛି, ମାନେ ଯୋଉ ଭୁଲ ବାଟୁ ପାଣି ଗୁଡା ଲିକ୍ ହେଇଯାଉଛି। ତ ସେ ପାଣିଟା ସେ ଲିକ୍ ହଉଛି ଆଉ ସେ ତାକୁ ମାନେ ଧରିକି ଚେଷ୍ଟା କରିକି ଜବରଦସ୍ତି ତାକୁ ସ୍ପିଡରେ ଚାଲିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପାଣି ହାଣ୍ଡିଟା ବି ଭାରି ଅଛି, ତାକୁ ଟେକିବାକୁ ବି କଷ୍ଟ ହଉଛି, ଏପଟେ ଲିକ୍ ବି ହଉଛି, ମାନେ ସେ ପରିଶ୍ରମଟା ବୃଥା ହେଇଯାଉଛି। ତାଙ୍କର ଯେତେକ ମାନେ ପହଞ୍ଚିଲା ବେଳକୁ ଆଶ୍ରମରେ ଜମା 2 ଇଞ୍ଚ ପାଣି ହିଁ ବଞ୍ଚିଛି। ତ ସେତେବେଳେ ଗୁରୁ କହିଲେ ତମେ କଣ ପୁରା ପାଣି ଆଣିଦେଲ, ମୋର ପାଣି ଭାତି ମାଠିଆ ପାଣି ଭର୍ତ୍ତି ଆଣିଦେଲ ନା? ସେ ସେତେବେଳେ କହିଲେ କେମିତି ଆଣିବି, ଆଦରେ ତ ଏତେ ହୋଲ ଅଛି, ତ ଆମେ ସେ ପାଣି ଭର୍ତ୍ତିଟା ମୁଁ ଆଣିପାରୁନି। ତ ସେ ସେତେବେଳେ କହିଛନ୍ତି ଯେ ଏଇଟା ହିଁ ମଣିଷ ଜୀବନର, ଆମ ଜୀବନରେ ଆମକୁ ବହୁତ ଜ୍ଞାନ ମିଳିଥାଏ, ଆମେ ବହୁତ ଜାଣିଥାଉ ବହୁତ ଜିନିଷ, କିନ୍ତୁ ଆମ ଭିତରେ ଆମର ଯୋଉ ଛୋଟ ଛୋଟ ଶତ୍ରୁ ଗୁଡାକ ରହିଛନ୍ତି, ଯେମିତି 6 ଶତ୍ରୁ କଥା କହିଲି, ଆମର ରାଗ, ଈର୍ଷା, ଅଭିମାନ, ଘୃଣା, ପ୍ରତ୍ୟେକ ପ୍ରକାର ନେଗେଟିଭ ଇମୋସନ, ଆପଣ ଆମର ଗୋଟେ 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 କଣା ସେ ମାଟିର ଗୋଟେ ଗୋଟେ ଛିଦ୍ର, ସେ ଛିଦ୍ର ବାଟରୁ ଆମର ଜ୍ଞାନଟା ବୋହିଯାଏ ଆଉ ଆମ ପାଖରେ କିଛି ରହିପାରେନି କି ଆମର ଇଭଲ୍ୟୁସନଟା ହେଇପାରେନି। ତ ଆମେ ଏଇ ଲିକି ପଟଟା ନ ହବା ପାଇଁ ବହୁତ ଚେଷ୍ଟା ଦରକାର, ଆଉ ଏଟା ସମ୍ଭବ ବି, ଏଟା କଷ୍ଟ ଡେଫିନେଟଲି ୟେସ୍ କଷ୍ଟ, ବଟ୍ ଏଟା ସମ୍ଭବ। ତ ଆସନ୍ତୁ ଦେଖିବା କର୍ମଟା କଣ। ସେ କହୁଛନ୍ତି କର୍ମ ହଉଛି ଗୋଟେ ନେଚର ମାନେ ରେସ୍ପନ୍ସ ହେଇପାରେ କିମ୍ବା ରିଆକ୍ସନ ହେଇପାରେ, ମାନେ ଆମେ ଯେକୌଣସି ଗୋଟେ କର୍ମଟେ କଲେ ତାର ଗୋଟେ କିଛି ପ୍ରଭାବ ରହିଛି, ସେଟା ଆଇଦର ରେସ୍ପନ୍ସ, ରେସ୍ପନ୍ସ କେତେବେଳେ କହିବା, ଯେତେବେଳେ ଆମେ ଗୋଟେ ଭଲ କର୍ମର ଭଲ ଫଳ ଆସୁଛି ସେଟା ଆମେ ରେସ୍ପନ୍ସ କହିବା, କିନ୍ତୁ ଯେତେବେଳେ ଆମେ କିଛି ଗୋଟେ ଖରାପ କର୍ମ କରୁଛେ ତାର ଗୋଟେ ଖରାପ ପ୍ରଭାବ ଆସୁଛି ସେଟା ହଉଛି ରିଆକ୍ସନ। ତ ଏଇ ଆମର ପ୍ରତ୍ୟେକ କର୍ମ, ଆମେ ଦିନରେ ଯାହା ବି କର୍ମ କରୁଛେ ତା ଦେହର ଗୋଟେ ଆମକୁ ରିଆକ୍ସନ କିମ୍ବା ରେସ୍ପନ୍ସ ଆମକୁ ୟୁନିଭର୍ସ ଦବ। ଆଉ ଏ କହିବାକୁ ଗଲେ କର୍ମଟା କର୍ମ ଯୋ ଲ ଅଫ କର୍ମଟା ଗୋଟେ ସୁନ୍ଦର ମାନେ ଭାବିଦିଅନ୍ତୁ ଗୋଟେ ସୁପର କମ୍ପ୍ୟୁଟର ଅଛି ଯୋଉଥିରେ କି ଆପଣଙ୍କ ଇଚ୍ ଆଣ୍ଡ ଏଭ୍ରି ଆକ୍ସନ ଇଜ ରେକର୍ଡେଡ, ମାନେ ପ୍ରତ୍ୟେକ ଛୋଟରୁ ଛୋଟ କର୍ମ ବି ରେକର୍ଡେଡ ଆଉ ଛୋଟରୁ ଛୋଟ କର୍ମର ବି ଫଳାଫଳ ଏବେ ନହେଲେ 5 ବର୍ଷ ପରେ ନହେଲେ 50 ବର୍ଷ ପରେ ନହେଲେ 500 ବର୍ଷ ପରେ, ବଟ୍ ଆମକୁ ହିଁ ତାକୁ ଫେସ୍ କରିବାକୁ ହବ। ତ ସେଇ ଆମର ଯେତେ ଆମେ ଆଜିର ଲାଇଫ ଆମେ ଯୋଉଟା ବି ରହୁଛେ, ଧର ଦିଆଯାଉ ଆମେ ଭଲ ଲାଗୁଛି କିମ୍ବା ମନ୍ଦ ଲାଗୁଛି, ଯାହା ବି ଷ୍ଟେଟ୍ ରେ ଅଛେ, ଏଇଟା ଆମର ପ୍ରିଭିୟସ ବର୍ଥର କିମ୍ବା ଆମର ଏଇ ଜନ୍ମର, ମୋର ମନେକର ମୋର ଏବେ 40 ବର୍ଷର, ତ 40 ବର୍ଷ ପୂର୍ବର ଯୋଉ ଯେତେକ କର୍ମ ଅଛି ତାର ମଧ୍ୟ ମୁଁ ଆଜି କିଛି ନା କିଛି ୱେରେ ମୁଁ ତାର ଫଳାଫଳଟା ହିଁ ଭୋଗୁଛି। ତ ଏଇଟା ଆଉ ଏଇ ଫଳାଫଳ ସାଧାରଣତଃ କେମିତି ଉପରେ ଆସିଥାଏ, 4 ପ୍ରକାର ଆସିଥାଏ, ଶାରୀରିକ ବି ଆସେ, ଭାବନାତ୍ମକ ଆସେ, ମାନସିକ ଆସେ ଏବଂ
आध्यात्मिक भी आसीथाय। माने कौन हम धरतु गोटे खराब कर्म कल मन कर मु चोरी कले तो चोरी रोटे प्रभाव आसब मोर मु जेल जीवी मो जेल जीवी मो धरा पड़ी जेल जीवी जेल रहा शारीरिक मत तकलीफ आसला कष्ट आसला मुंडा भी भावनात्मक है मोर मो एतक मोर आट कर्म कली आर मोर थट से है मुंडटा मोर खराब है मो मन खराब है आ कौन है मुझे कहली एटा तो सब बेले समस्त विरुद्ध में मतलब राग लगेगा जो मैंने मतलब दंड विधान कले मुझे भूली जाइए मो कर्म मु कौन कर दंड विधान को मोर राग लगेगा आध्यात्मिक दृष्टि भगवान ठू मत भगवान मोर क्षमा मोर गलती को माफ करें जानूची तो मुझू भी दूरे जाऊँगी तो यहाँ कौन हूँ यहाँ हूँ आम चारि प्रकार प्रत्येक आम जो कर्म रही साधारण चारि प्रकार एफेक्ट कर जेतबेले आमर कर्मटा भल कर्म होता है कहा को हेल्प कले कि आम कि गोटे भल सुंदर कर्म कले से खुशी आनी था खुशी से चारि प्रकार प्रभाव रे से चारि प्रकार शारीरिक भावनात्मक मानसिक एवं आध्यात्म लेवल रे आमर सोल रो भी डेवलपमेंट भी होता है मैंने आम खुशी शांति अनुभव भी कर फिर लोक मैंने यहाँ भी कहते आप जिते भल कले लोक आप खराब भी कर गोटे स्टेटमेंट आमको सीना आज आम लाइफ रे देखी पारे जी जानूचे मो लाइफ रेक मुझे देखी पारे मुझ जन्म रुए तो किसी कर्म करी कि आप क्षति करने कि हुए तो मो पूर्व जन्म रुचि गोटे कर्म अच्छी कौन सी कर्म फलाफल रही जोटा कि आज आप मोपाई भल मत भल पा ना कि आज मोपाई भल फिलिंगस आपंपरना तो ये कर्मटा जे खाली आज एमती नुह एमें शिखिकीना आसी जाइए कि आमको ए कर्मटा मत मत निजी ठीक रे चल कि मो प्रीवियस कर्म तो रेकर्ड रे अच्छी ना तो से रेकर्ड रे फलाफल तो मुझे आज भोगी तो से हिसाब से आम जीवन रे जो साधारण तो आम खुशी तो आम कम्प्लेन करूना आम कम्प्लेन कौटार कर कम्प्लेन करुखर कष्टर आम साधारण ये जो दुख कष्ट गुडाकर पक्ष को देखी पारा जदि आम पाखे आमर से आम सोल डेवलप है या फिर आम मेडिटेशन द्वारा से पावर आम भितर डेवलप कर पारे जो थे कि आम देखी पारे प्रिवियस बर्थ रे प्रिवियस बर्थ रम कर्म गुडा को आम देखी पारा ताल हुए तो आम सहित जो भी संपर्क आज दिन में चली जो भी प्रकार संपर्क गुडा अच्छे सब तक आंसर आमको पाई आमर कौन सी कम्प्लेन रही आमको कह बचार कला जोटा जीवन रे पृथ्वी धरापृष्ठ से जन्म नहीं चे मैंने बचार कलाटा आम पाई ये जो लॉ ऑफ कॉज एंड इफेक्ट जोटा को लॉ ऑफ कर्मटा जोटा कहा गला एटा गोटे तर्जमा निजर आम एनालिसिस करने आमको अवेयरनेस रे आनी था स्टार्ट करवा से गोटे तीन टाइम एग्जांपल देखते कर्मटा को बुझापी सुंदर एग्जांपल गुटा गोटे झिंक झिंक पाख को गले से दस टा कंटा छाड़ दस टा कंटा मो देह लगला कर्मटा कौन कर्म हूँ यही गोटी गोटी कंटा को गोटे गोटे काढ़ कर्म कर्मटा पनीशमेंट नुह कर्मटा एक्चुअली आम कर्मटा थिला जहा जोर असुविधा आम झिंक पाख को गले आम कर्मटा थिला झिंक आम उपर कंटा पकेला कंटा को खोली काढ़ी दबा आम जो कर्म फलाफल टा को आम नेगेट कर दौचे या फिर गोटे कुओटे मानक धर आम गोटे कुओं में पड़गले कौन अच्छी अंधार अच्छी मटी अच्छी पोक अच्छी आम सब प्रकार कष्ट मृत्यु भी आम हो जाए डर टा भी रही है कि कर्म हूँ आम कर्म जब भल कर्म है हुए तो कौन से हेल्प आसीज आम से भितर सेफली बाहरी जावा तो कर्म एक्चुअली आम लोक साधारण कर्म कर्म फल कहले लोक भीषण डर थाए कि एक्चुअली लेखक कहते हैं जमा डर जिनस नुह या एनालिसिस करके आम भल कर्म आम निज भितर चेंजेस आणले यहाँ गोटे एकदम फ्रेंडली लॉ माने आमको से हेल्प करने को आमपाई आम लाइफ को बेटरमेंट ही आम पाई आसा कौन सी वे रे यहाँ गोटे पनीशमेंट नुह माने धर दिया जो मन कर गोटे लोन नहीं सपोज मु गोटे 50,000 टका लोन ने मोर लोन टाक मोर मु प्रमिस करथली 6 मास भीतर पे करदेबा कथा कि मु 6 मास भीतर पे कले कौन हम जहाँ लोन आनी जहाँ मो ऋण रही कौन करेंगे से मत रागे विरक्ति हमें जहाँ भी हम पुलिस कम्प्लेन करेंगे मुझे जेल जी कि मोर गोटे कष्ट पाइबे आज जो जेल जी भाई मो जेल कहीं गले कष्ट कहीं पाँच अरे मो कर्म टा फेल पे करनी कितने जितेबाला यही जीवन रे आम कर्म टा मन अच्छे
ଯଦି ସେଟା ପ୍ରିଭିୟସ୍ ଲାଇଫ୍ରେ ସେ କର୍ମଟା ହେଇଛି, ଆମକୁ ମନେ ବି ନଥାଏ କି ଆମେ ଏଇ ପ୍ରକାର ମୁଁ ଜେଲ୍ କାହିଁ ଯାଉଛି, ମୋର କାହିଁ କଷ୍ଟ ହଉଛି। ଆମେ ଭାବୁ ଏଇ ମୁହୂର୍ତ୍ତରେ ମୁଁ ତ କାହାର କିଛି କ୍ଷତି କରିନଥିଲି, ମୋର ସହିତ ଏମିତି କାହିଁ। ତ ଏହି ଜିନିଷଟା ହିଁ ରହେ। ତ ଆମେ ଯଦି ସେଇ 50,000 ଯଦି ମୁଁ ଉଧାର ନେଇଛି, ମତେ ସମ୍ ହାଉ ଆଇ ହାଭ୍ ଟୁ ରିପେ। ରିପେଟା କେମିତି ହବ? ହୁଏତ ମୁଁ ଜେଲ୍ର ସଜା କାଟିଲି ଆଉ ମୋର ରିପେମେଣ୍ଟ ତା ଦେହରୁ ହେଲା, ମୋ ବିହେଭିଅର ଚେଞ୍ଜ ହେଲା, ମୁଁ କହିଲି ଏ ଜନ୍ମରେ ମୁଁ ଆଉ କାଠୁ ଉଧାର ନେବିନି, ମୋର ଚେଞ୍ଜ ହେଲା। ୟା ଫିର ଅପସନ ବହୁତ ସାରା କର୍ମ ଆପଣ କହିବାକୁ ଗଲେ ଏକଦମ ସେ ସ୍ୱତଃପ୍ରୋତ ଭାବରେ ବହୁତ ସୁନ୍ଦର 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 ଅଲ୍ଟରନେଟିଭସ୍ରେ ଆସେ। ଆମର ହୁଏତ ଆମେ ତାକୁ ଏନାଲିସିସ୍ ବି କରିପାରିବାନି। ସେ ହୁଏତ ଏଇଆ ବି ହବ କି ଯୋଉ 50,000 ଦେଇଥିଲା ମୁଁ ସେଇ ଲୋକକୁ ସମ୍ଭାବ ମୁଁ ଦେବି। ହୁଏତ ଅନଏକ୍ସପ୍ଲେନ୍ ୱେରେ ଆମ ପାଖରୁ ପଇସା ଲସ୍ ହେଇଯାଏ ବେଳେ ବେଳେ। କେବେ କେବେ ଜାଣିଥିବା ଆମ ଘରେ ଚୋରି ହେଇଯାଏ କିମ୍ବା ଆମର କିଛି ଭୁଲ ନଥାଇକି ବି ଆମର ଲସ୍ ହୁଏ। ତ ସେଗୁଡା ସବୁ କାହିଁକି ହୁଏ? ତା ପଛରେ ଯଦି ଆମେ ଯଦି ଦେଖିପାରନ୍ତେ, ଆମେ ନିଜକୁ ସେତିକି ଡେଭଲପ୍ କରିପାରନ୍ତେ, ତ ଆମକୁ ତାର ଏଫେକ୍ଟ ତାର ରିଜଲ୍ଟ ଆମେ ପାଇଯିବା। ସେଟା ହଉଛି ଆମର କୌଣସି ନା କୌଣସି କର୍ମ। ତ ଏଇ କର୍ମଟା ଯୋଉ କାମ କରେ, ଏଟା 7ଟା ଗାଇଡିଂ ପ୍ରିନ୍ସିପଲ ଅଛି ଆ ଭିତରେ। କଣ କଣ ନା ଆମେ ଯୋଉ ଆକ୍ଚୁଆଲି କହିବାକୁ ଗଲେ କର୍ମଟା ଆମେ ଜନ୍ମରୁ ଯୋଉ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ କର୍ମ କଲେ, କର୍ମଟା ଆମକୁ ଋଣମୁକ୍ତ କରିବାକୁ ଆସିଛି। ମାନେ ଧରି ଦିଅନ୍ତୁ ଏବେ ମୋର ପରିବାର, ମୁଁ ଯେମିତି କହିଲି ବନ୍ଧୁ ବାନ୍ଧବ, ଧରି ଦିଅନ୍ତୁ ମୁଁ ଏଠି ଅଛି, କିନ୍ତୁ ମୋର ଯୋଉ ସର୍କଲ୍ ଅଫ୍ ରେକଗ୍ନିସନ୍, ମାନେ ମୋର ସର୍କଲ୍ ଅଫ୍ ରିଲେସନ୍ ଯୋଉଟା ଅଛି, ଧରନ୍ତୁ ମୋ ପରିବାର ପାଖରେ ଆସିଲା, ତାପରେ ମୋ ସାଙ୍ଗ ସର୍କଲ୍ ଆସିଲା, ତାପରେ ବନ୍ଧୁ ବାନ୍ଧବ ସର୍କଲ୍ ଆସିଲା, ତାପରେ ମୋର ଡେ ଟୁ ଡେ ଡିଲିଂ ବାଲା ଆସିଲେ, ତାପରେ ମୋର କେବେ ନା କେବେ ପାଲା ପଡିଥିବ ଯୋଉମାନଙ୍କ ସହିତ ସମସ୍ତେ, ଏଇ ଯୋଉ ସବୁ ଲୋକ ମୋ ଲାଇଫ୍ରେ ଆସିଛନ୍ତି, ଜନ୍ମରୁ ମୋର ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଲୋକ ଆସିବେ, ସମସ୍ତଙ୍କ ସହିତ କୌଣସି ନା କୌଣସି କାର୍ମିକ ରିଲେସନ୍ସିପ୍ ଯୋଗୁଁ ହିଁ ମୁଁ ସାମ୍ନାକୁ ଆସୁଛି। ଆପଣଙ୍କର ଯଦି ଭାଗ୍ୟ ଥିଲେ ଭଲ ଲୋକଙ୍କ ସହିତ ସମ୍ପର୍କ ଆସିବେ, ଯଦି ଭାଗ୍ୟ ଥିଲେ ଆମେ କଣ କହୁ, ଭାଗ୍ୟଟା ଆଉ କିଛି ନୁହଁ, ଆମ ପ୍ରିଭିୟସ୍ ଯଦି ଭଲ କର୍ମ ରହିଛି ତାହେଲେ ଆମେ ସେମିତିଆ ଲୋକଙ୍କର କଣ୍ଟାକ୍ଟରେ ଆସୁ। ଆଉ ଯଦି ଆମର ଖରାପ କର୍ମ ଅଛି, ଆଉ ଆମକୁ କିଛି ନା କିଛି ଆମର ପ୍ରତ୍ୟେକ ବନ୍ଧୁ ବାନ୍ଧବରୁ ଶିଖିବାର ଅଛି, ପ୍ୟାରେଣ୍ଟସରୁ ଶିଖିବାର ଅଛି, ଭାଇ ଭଉଣୀଙ୍କଠୁ ଶିଖିବାର ଅଛି, ଯାହା ବି ଆମର ରିଲେଟିଭ୍ସ ମାନଙ୍କ ଭିତରେ ଶିଖିବାର ଅଛି, କିମ୍ବା ବେଳେ ବେଳେ ସାଙ୍ଗମାନେ ବି ଆପଣଙ୍କୁ ଧୋକା ଦିଅନ୍ତି, ସେଇ ରକମ ଆସିବାର ଥାଏ। ସେଇ କିଛି କିଛିଟା ତାଙ୍କ ସହିତ ଋଣାନୁବନ୍ଧନ ଯୋଉଟାକୁ ଆମେ ରିପେ କରୁଛେ, କିମ୍ବା ଆମେ ସେଇ ଜିନିଷର ରିଲେସନ୍ସିପ୍ର ଆମେ ଆମର ଲର୍ଣ୍ଣିଂ ଗୁଡା ସେଇଠି ଅଛି, ଆମକୁ ଶିକ୍ଷା କରିବାର ଅଛି ସେ ଜିନିଷ ଗୁଡା। ସେଇଥିପାଇଁ ହିଁ ଆମ ଲାଇଫ୍ରେ ପ୍ରତ୍ୟେକ ମଣିଷ ଯୋଉଠି ଜମା ହୁଅନ୍ତି ବା ଯୋଉ ଲୋକଙ୍କ ସହିତ ଆମେ ଡିଲ୍ କରୁ, ସେଇଥିପାଇଁ ଆମ ଲାଇଫ୍ରେ ଆସ। ତ ଏଥିରେ କଣ କହିବା, ଆମେ ଯେ 7ଟା ଗାଇଡିଂ ପ୍ରିନ୍ସିପଲ କୁହାଯାଇଛନ୍ତି। କଣ 7ଟା ଗାଇଡିଂ ପ୍ରିନ୍ସିପଲ? ଗୋଟେ ହଉଛି ବିୟୁଟି ବା ସୁନ୍ଦରତା, ନମ୍ବର ଟୁ ଭଲ କର୍ମ, ଆମର ଯେତେବେଳେ କର୍ମ ରାଇଟିୟସନେସ୍ ଆମର କର୍ମଟା ରହୁଛି ସେଇଟା, ଦେନ୍ ଆମକୁ ଜୟ ବା ଆନନ୍ଦ, ତାପରେ ଫ୍ରିଡମ୍ ସ୍ୱତନ୍ତ୍ରତା, ଗୁଡନେସ୍ ମାନେ ଆମ ଭଲ ଚିନ୍ତା, ଆମେ ଭିତରରୁ ବି ପିଓର ସୋଲ୍ ହେଇଯିବା, ଷ୍ଟ୍ରାଇଭିଂ ମାନେ ପ୍ରଚେଷ୍ଟା ପ୍ରୟତ୍ନ କରିବା, ଆମେ ଗୋଟେ ସମର୍ପଣ ଭାବ ସହିତ ଗୋଟେ କର୍ମ କରିବା, ଆଉ ଗୋଟେ ହଉଛି ସର୍ଭିସ୍, ସର୍ଭିସ୍ ମାନେ ସେକ୍ରିଫାଇସିଆଲ ସର୍ଭିସ୍ ମାନେ ତ୍ୟାଗ, ଯେତେବେଳେ ଆମେ ନିଜକୁ ଆତ୍ମକୁ ପଛରେ ରଖିକି ଆମେ ଯେତେବେଳେ ବାହାର ଲୋକଙ୍କ ପାଇଁ ବା ବାହାର ଅନ୍ୟମାନଙ୍କ ପାଇଁ ଆମେ ଭଲ କର୍ମ କରିଥାଉ ବା କାହାକୁ ହେଲ୍ପ କରିଥାଉ, ସେଇ ପ୍ରକାର କର୍ମ ଗୁଡାକ ଆମର ସାଧାରଣତଃ ଆମକୁ ଏଇ 7ଟି ପ୍ରିନ୍ସିପଲ ଦ୍ଵାରା ଯଦି ଆମେ କାମ କରୁଛେ, ଆମର ସିଏ କରିଦେଇଥାଏ ଆମକୁ ଆମର ଋଣମୁକ୍ତ, ଆମେ କର୍ମ ଋଣରୁ ମୁକ୍ତ ହେଇଥାଉ। ଏଇ ମାନେ କର୍ମଟା ଆମର କଟିଯାଏ, ଯାହା ବି ଆମର ଖରାପ କର୍ମ ଥିଲେ ବି, ଯେତେ ଖରାପ କର୍ମ ଥିଲେ ବି, ଏଇ 7ଟା ଦ୍ଵାରା ଆମେ ଯଦି ପ୍ରାକ୍ଟିସ କରିବା, ଆମର ପ୍ରିଭିୟସ୍ ଯୋଉ ସଞ୍ଚିତ କର୍ମ ବା ପ୍ରାରବ୍ଧ ଯୋଉଟା କୁହାଯାଉଛି, ସେଇଥିରୁ ଆମକୁ ମୁକ୍ତି ମିଳିଥାଏ। ଆଉ ଏଇଟା କଣ କଣ ଦରକାର ପାଇଁ? ଆମକୁ ଦରକାର ବୁଦ୍ଧି ମାନେ ଇଣ୍ଟେଲେକ୍ଟଟା ଦରକାର, ମାନେ ଆମକୁ ସେ ସିଚୁଏସନକୁ ବୁଝିବାକୁ ଆନାଲିସିସ୍ କରିବାର କ୍ୟାପାସିଟି ଆମ ଭିତରେ ହବା ଦରକାର, ତାକି ଆମେ ଏଇଟା ଅଣ୍ଡରଷ୍ଟାଣ୍ଡ ହାଉ ଇଟ୍ ୱାର୍କସ୍ ଆଣ୍ଡ ୱାଇ ଇଟ୍ ଇଜ୍ ହାପନିଂ ଆମେ ଯଦି ବୁଝିଗଲେ, ତ ଆମକୁ ଦେଖିବାର ଜିନିଷ ନଜରେ ତ ଜ୍ଞାନ ଆମର ଦରକାର। ଦ୍ୱିତୀୟ କଣ ଦରକାର? ଲଭ, ସେଇଟା ହଉଛି ସବୁଠୁ ହାଇଏଷ୍ଟ ଭାଇବ୍ରେସନ, ଯେତେବେଳେ ଆମର ହାର୍ଟ ସେଣ୍ଟର ଓପନ ହୁଏ ବା ଯେ କୁହାଯାଏ, ଆମର ଯେତେବେଳେ ଲଭ, ଆମେ ଯେତେବେଳେ ପୁରା ମାନେ ଦୁନିଆକୁ ଯେତେବେଳେ ଆମର ଅନକଣ୍ଡିସନାଲ ଲଭ ଦେଇପାରୁ କୌଣସି ଏକ୍ସପେକ୍ଟେସନ ବିନା, ତାହେଲେ ସିଏ ହିଁ ଆମର ସେଇଟା ହିଁ ଆମର କର୍ମ କାଟିବାରେ ବହୁତ ବଡ ସାହାଯ୍ୟ। ତାପରେ ଦରକାର ଇଚ୍ଛା ଶକ୍ତି, ସେଇଟା ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, କାରଣ ଇଚ୍ଛା ଶକ୍ତି ଯଦି ନାହିଁ
ଦେଖନ୍ତୁ ଏଇଟା ଗୋଟେ ଟ୍ରାପ୍ ଭଳିଆ ପଡେ, ଆମେ ଗୋଟେ ଜାଲରେ ପଡିଛେ ଧରିଯା, ଯୋଉ କର୍ମର ଗୋଟେ ଜାଲରେ, ଜାଲ ଭିତରୁ ଆମର ଇଚ୍ଛା ଶକ୍ତି ନ ହବ ଯଦି ଆମ ଭିତରେ ଆମେ ରିଏଲାଇଜ ନ କରିକି ଆମ ଯଦି ୱିଲ୍ ପାୱାର କୁ ଷ୍ଟ୍ରଙ୍ଗ ନ କରିବା, ଆମେ କେବେ ବି ସେଇ ଜାଲର ଗଣ୍ଠି ଗୁଡାକୁ ଆମେ ଖୋଲି ପାରିବା ନାହିଁ। ସେଥିପାଇଁ ଏଇ ଯୋଉ ଆମର ଜ୍ଞାନ ଦରକାର, ଆମର ୱିଲ୍ ପାୱାର ଦରକାର, ଆଉ ଆମର ଲଭ୍ ଦରକାର। ଲଭ୍ଟା ସବୁଠୁ ହାଇଏଷ୍ଟ ଭାଇବ୍ରେସନ ଆମକୁ ଏଇ ଜିନିଷରୁ ବାହାର କରିବା ପାଇଁ। ଆଉ ମାନେ ଲେଖକ ଗୋଟେ କହିଛନ୍ତି ଯେମିତି ମୋତି ହାରଟା ଆମ ଜୀବନଟା ଧରିଯାଉ, ମାନେ ମୁଁ ଧରିଯାଉ ଆମେ ଏନିମାଲ କିଙ୍ଗଡମରୁ ହ୍ୟୁମାନ କିଙ୍ଗଡମକୁ ଆସିଲା ପର୍ଯ୍ୟନ୍ତ ଯୋଉ ଆମର ଜୀବନଟାକୁ ଯଦି ଆମେ କହିବା, ଏଟେ ଷ୍ଟ୍ରେଚ ମେ ବି ଆପଣ 1000 ବର୍ଷ 50,000 ବର୍ଷ ଯାହା ବି ସେଇ ଯୋଉ ଫିଗର, ପ୍ରତି ଥର ଆମର ଗୋଟେ ଗୋଟେ ମୋତି ଯଦି କାରଣ ହେଲା ତାର ପ୍ରଭାବ ଆସେ। ପ୍ରଭାବ ଯେତେବେଳେ ପଡିଲା, ମାନେ ମୁଁ ଲୋନ୍ ନେଇଥିଲି ମୋର ମନେ ନାହିଁ, ମୁଁ ଜେଲରେ ଅଛି, ମୋର କମ୍ପ୍ଲେନ୍ ଅଛି, ମୋ ଲାଇଫଟା ଦୁଃଖ ଅଛି, ମୋର ହିଁ ସାଧାରଣତଃ ଅଛି, ଜାଣେ ତ ମୁଁ କିଛି କରିବିନି, ମୁଁ ଏମିତି ହିଁ ରହିବି। ତାପରେ ମୁଁ ଆଉ କିଛି କର୍ମ କଲି ଯୋଉଟା ଆଉ ଥରେ ପ୍ରଭାବ ବନିଗଲା, ମାନେ ନେକ୍ସଟ ମୋତି ସେଇଟା କାରଣ ବନିଗଲା, ତାର ଗୋଟେ ପ୍ରଭାବ ଆସିଲା, ସେ ପ୍ରଭାବଟା ଫେର ଗୋଟେ କାରଣ, ତାର ଭିତରେ ଆମର ଅଜ୍ଞାନତ ଯୋଗୁଁ ଆମେ କିଛି ପ୍ରକାର ବିହେଭିଅର ଦେଖେଇବା ବା କିଛି ଗଲତ କର୍ମ କରିବା, ଅଗେନ୍ ଆମର ପ୍ରଭାବ। ତ ଆମେ ସାଧାରଣତଃ ଆମ ଜୀବନଟାର ବହୁତ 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 ସମୟ, ଜୀବନ ମାନେ ଆତ୍ମାର ଜୀବନ ବିଷୟରେ କହୁଛି, ଏ ଶାରୀରିକ ଜୀବନ କଥା କହୁନି, ବହୁତ ସମୟ ଆମେ ଖାଲି କାରଣ ପ୍ରଭାବ କାରଣ ପ୍ରଭାବ କାରଣ ପ୍ରଭାବରେ ହିଁ ଆମର କଟି ଯାଇଥାଏ। ଆମର ଯେତେବେଳେ ଆମେ ମନରେ ନକାରାତ୍ମକ ଚିନ୍ତାଧାରାକୁ ଜାଗା ଦେଲେ ଆମେ ସେଇ ପ୍ରତିକ୍ରିୟାକୁ ଆମ ଆଡକୁ ଟାଣି ଆଣୁ, ମାନେ ଆମେ ସେଇ ପ୍ରକାର ଯାହା ଆମେ ନେଚରକୁ ଦବା ସେୟା ହିଁ ଆମକୁ ଦବ। ତ ଆମେ ଯୋଉଟା ବି ଦେଇଛେ ସେଟା ଆମ ପାଖକୁ ରିଟର୍ନ ଆସିବ। କ୍ଷମା କରିବେ, କାଶ ଟିକେ ହେଲା। ଷ୍ଟାର୍ଟ କରିବା, ଏଥିରେ ପ୍ରତିକ୍ରିୟା ଯୋଉ ଆମର ଏଟା ଗୋଟେ ଜାଲ ଭଳିଆ ଥାଏ, ଆମେ ରିଏଲାଇଜ ହିଁ କରିପାରୁନୁ କାରଣ ଆମର ଲିମିଟେଡ୍ ନଲେଜ, ଆମେ ରିଏଲାଇଜ କରିପାରୁନୁ ଏ ଜାଲ ଭିତରେ ଆମେ କେମିତି ଫସିଥାଉ ବା ଆମ କର୍ମଟା ଆମକୁ କେତେବେଳେ ବୁମେରାଙ୍ଗ ଭଳିଆ, ମାନେ ଆମେ ଯାହା ଫୋପାଡ଼ିଛେ, ଆମେ କଳା ବଲ୍ ଫୋପାଡ଼ିଛେ ଆମ ପାଖକୁ କଳା ବଲ୍ ଆସିବ, ଆମେ ଧଳା ବଲ୍ ଫୋପାଡ଼ିବେ ଆମ ପାଖକୁ ଧଳା ବଲ୍ ଆସିବ। ତ ଯାହା ଆମେ ଦେଇଛେ ଆମକୁ ହିଁ ଏଟା ରିଟର୍ନ ଆସୁଛି, ହୁଏତ ଏବେ ନ ଆସିଲେ ଟିକେ ସମୟ ପରେ ଆସିବ, ବଟ୍ ଇଟ୍ ଇଜ୍ ଗୋଇଂ ଟୁ କମ୍ ବ୍ୟାକ୍ ଟୁ ମି। ତାପରେ ଆସିବା କଜ୍ ଆଣ୍ଡ ଏଫେକ୍ଟରେ ଯୋଉଟା କହେ, ଏଥିରେ କଣ କରିବା, କର୍ମ ବିଷୟରେ ଭାବିଲେ ଆମେ ସାଧାରଣତଃ ଆମେ ଭାବୁ କି ଦୁଃଖ ମାନେ କଷ୍ଟ ସେଇ ରକମର ଆମର ଥଟ୍ ଗୁଡା ରହିଥାଏ, କିନ୍ତୁ କହିଛନ୍ତି ଏଇ ଆଉ ସେ ଦୁଃଖ କଷ୍ଟରୁ ଆମେ ପୁରା ମାନେ ସେ ଯୋଉ ଜୀବନର ପିତାଫଳ ଗୁଡାକ ଖାଇକିନା ଆମେ ପୁରା ଏକଦମ ଦୁଃଖ କଷ୍ଟରେ ଆମେ ନିଜକୁ ବିଷୟରେ ଆମର ନିଜର ଫିଲିଙ୍ଗସ ଆମର ସବୁ ସେଇ ହିସାବରେ ମୋଡିଫାଏ ହେଇଯାଇଥାଏ, ଆମେ ନିଜକୁ ଶକ୍ତିହୀନ ମେହସୁସ କରୁ, ଆମେ ଫିଲ୍ କରୁ କି ଆମର ମୋର ଯେମିତି ପାୱାର ନାହିଁ, ମୁଁ ଏଠି ଭୁକ୍ତଭୋଗୀ, ମୋ ସହିତ ହିଁ ସବୁ ଜିନିଷ ଖରାପ ହଉଛି, ନେଗେଟିଭିଟି ଆମ ଲାଇଫରେ ବଢିଯାଇଥାଏ। କିନ୍ତୁ ସେତେବେଳେ କଣ କହୁଛି ଲେଖକ, କିନ୍ତୁ କହିଲେ ଏଗୁଡା ସବୁ ଭଲ କଥା, ଏଥିରୁ ଡରିବା ଦରକାର ନାହିଁ। ଆମ ଭିତରେ ଯଦି ଆମକୁ ଆମକୁ ଆମେ ନିଜ ବିଷୟରେ ଆନାଲାଇଜ କରୁଛେ ଆଉ ନିଜକୁ ଚିନ୍ତା କରୁଛେ କି ଆମେ ଏଇ ପ୍ରକାର କଷ୍ଟରେ ଅଛେ, ଏଟା ଆମକୁ ଦଉଛି କଣ, ଫ୍ୟୁଚର ଯୋଉ ଏମ୍ବେଡେଡ୍ ଗିଫ୍ଟ ଅଛି ଆ ଭିତରେ, ଫ୍ୟୁଚର ଗିଫ୍ଟଟା ଦଉଛି କଣ, ଏଥିରେ ଦଉଛି କହୁଛି କି ଆମେ ଯେତେବେଳେ ନିଜ ବିଷୟରେ ଚିନ୍ତା କରୁ, ଆନାଲିସିସ କରୁ ବା ଦେଖୁ, ଆମର ସେଇଠି ସୋଲ୍ ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ। ତାପରେ ଆମେ ସେଇ ଭୁଲ ଗୁଡାକ ଆଉ ଯେମିତି ଦ୍ୱିତୀୟ ଥର ନ କରୁ ବା ରିପିଟ ନ କରୁ, ଯଦି ଆମେ ରିପିଟ କରିବାନି ତ ଆମେ ଧୀରେ ଧୀରେ ସେଇ କର୍ମରୁ ମୁକ୍ତି ହେଇଯିବା। ତ ଆଉ କର୍ମ ହଉଛି ୟୁନିଭର୍ସାଲ ରୁଲ୍, ଆ ଭିତରୁ କେହି ବାଦ ଯିବେନି, ମାନେ ପ୍ରତ୍ୟେକ କର୍ମର ଯେମିତି କୁହାଯାଇଛି ପ୍ରତ୍ୟେକ ଜିନିଷର ଫଳାଫଳ ସବୁ ଲୋକ ସବୁ ସମୟରେ ଭୋଗିଥାନ୍ତି, କିନ୍ତୁ ଟାଇମଟା ଜଣା ନାହିଁ ସେଟା କେତେବେଳେ ଆସିବ, ସେଟା ଏତିକି ବେଳେ ଆମ ଲାଇଫ ଜୀବନରେ ଆସେ ଆମେ ଯେତେବେଳେ ସେଇଥିରୁ ମ୍ୟାକ୍ସିମମ୍ ଲର୍ଣ୍ଣିଂ ନେଇପାରିବା। ହୁଏତ ମୋର ଏବେ ଗୋଟେ କର୍ମଟେ ମୁଁ କଲି ତାର 5 ମିନିଟର ପ୍ରଭାବ ଆସିଯିବ, ବେଳେ ବେଳେ ଆସିବି ଯାଏ, କିନ୍ତୁ ବେଳେ ବେଳେ ସେଟା 500 ବର୍ଷ ପରେ ଆସିବ, କାରଣ ଏମିତି ଗୋଟେ ସିଚୁଏସନ୍ ମୋ ପାଇଁ ଲାଇଫ କ୍ରିଏଟ୍ କରିବ ସୋ ଦାଟ୍ ମୁଁ ସେଇ ଜାଗାରେ ହିଁ ସେଇଟା ବେଷ୍ଟ ଲର୍ନ କରିପାରିବି ବା ମ୍ୟାକ୍ସିମମ୍ ମୋର ଲର୍ଣ୍ଣିଂ ମୁଁ ସେଇ ପୋଜିସନରୁ ହିଁ ନେଇପାରିବି। ତ ସେଇଥିପାଇଁ କର୍ମର କୌଣସି ଟାଇମ ଫ୍ରେମ୍ ସେ ବାହାରେ, ଟାଇମ ସ୍ପେସ୍ ବାହାରେ, ସେ ତାର ଟାଇମରେ ତା ସମୟରେ ସେ ରୁଲ୍ଟା ଆମକୁ ଆପ୍ଲିକେବୁଲ ହେଇଥାଏ। ଆଉ ଏଇଟା କେମିତି ଆସେ, ଆମର ଥଟ୍, ସ୍ପିଚ୍ ଆଉ ଆକ୍ସନ୍, ଏ ତିନିଟା ଯାକ ଜିନିଷ
ଆମର କର୍ମଟାକୁ ଏଫେକ୍ଟ କରନ୍ତି। ମାନେ ଧରିଯାଏ ଯାଉ ଗୋଟେ ଗଛଟା ଯଦି ଲଗେଇବା, ମାନେ ଗୋଟେ ଥଟ୍ଟା କୁହାଲା, କୌଣସି କର୍ମ ଆମେ କଣ ବିନା ଭାବନାରେ କରୁଛେ? ଅଟୋମେଟେଡ୍ କର୍ମ ଛାଡି ଦିଅନ୍ତୁ କି ଉଠିଲା ଆପଣ ବ୍ରଶ କଲେ ଅଲଗା କଥା, ବଟ୍ ଯେକୌଣସି ଅନ୍ୟ କର୍ମ ଯଦି କହିଲେ ତ ଆମେ କୌଣସି ନା କୌଣସି ଥଟ୍ ସହିତ ହିଁ ସେ କର୍ମଟା ଆଟାଚ୍, ତ କର୍ମ ରହିବ। ତାପରେ ଆମର ସେଇ ହିସାବରେ ଆମର ବାଣୀଟା ବି ସେଇ ହିସାବରେ ହବ, ଆଉ ବାଣୀ ପରେ ଆମେ ଆକ୍ସନଟାକୁ ଆମେ ଯାଉ। ତ ଆମେ ଯଦି କହିବାକୁ ଗଲେ ଯଦି ପ୍ରଭାବ ଆମ ଜୀବନରେ ଆଜି ରହିଛି ତାର ନିଶ୍ଚୟ ଗୋଟେ କାରଣ ରହିଛି, ଆଣ୍ଡ ଯଦି ଆଜି କାରଣ ଅଛି ତାର ପ୍ରଭାବଟା ନିହାତି ଭାବରେ ଆଗକୁ ଆସିବ। ତ ସେ ଆଉ ସେଟା ଏଭ୍ରି ଆକ୍ସନ, ନ୍ୟୁଟନଙ୍କ ଥର୍ଡ ଲ ମଧ୍ୟ ଭଲକିନା ଆପ୍ଲିକେବଲ, ଏଭ୍ରି ଆକ୍ସନ ହାଜ୍ ଇକ୍ୱାଲ ଆଣ୍ଡ ଅପୋଜିଟ୍ ରିଆକ୍ସନ ଆଣ୍ଡ ସମଟାଇମ୍ସ ଆଡେଡ୍ ଅଲସୋ। କାହିଁକି ଆମେ ଯାହା କରେଇଛେ ଆମେ ସେୟା ହିଁ ପାଇବା, ଆମେ ଯେମିତିଆ ଆମର ବିହେଭିଅର, ଯେମିତିଆ ଆମ ରିଲେସନସିପ, ଆମେ ସେମିତିଆ ହିଁ ଜିନିଷ କିଛି ନା କିଛି ଆମେ କୋଉ ନା କୌଣସି ସମୟରେ ଆମେ କରିଛେ, ତ ତାହାର ପ୍ରଭାବଟା ଆସେ। ଆଉ ବେଳେବେଳେ ବେଳେବେଳେ କଣ ହୁଏ, ଆମେ ଧରନ୍ତୁ ମୁଁ ହୁଏତ 5 ବର୍ଷ ତଳେ 500 ଟଙ୍କା ଭଡା ନେଇଥିଲି ବା ଉଧାର ନେଇଥିଲି, ଯୋଉଟା ଫେରେଇଲିନି, ସେ 500 ଟଙ୍କା ଆଜି ଆଜିର ଡେଟ୍ରେ ଯେତିକି ହବ ସେ ଫେରେ କାଲକୁଲେଟ୍ ହବ, ସେଇ ହିସାବରେ ତା ଉପରେ ଟାକ୍ସ ବି ପଡିବ। ଆଜିର ଡେଟ୍ ହିସାବରେ ମୁଁ ତାକୁ ରିପେ କରିବି, ଯଦି ମୁଁ ଏଇ ଜୀବନରେ ମୁଁ ତାକୁ ରିପେ କରୁଛି। ତ ସେଇଥିପାଇଁ ବେଳେବେଳେ ବହୁତ ବଡ ବଡ ଲସ୍ ବି ହେଇଥାଏ ଲାଇଫରେ, ଯୋଉଟା କି ଅନଏକ୍ସପ୍ଲେନେବୁଲ, ଆମେ ବୁଝେଇ ପାରିବାନି ଏଟା କାହିଁକି ହେଲା, ତାର ପଛରେ ଯଦି ଆମେ କାରଣ ଦେଖିବାକୁ ଯିବା ଏଠି କୋଉଠି ନା କୋଉଠି ଆମକୁ ସେ ଜିନିଷଟା ଫେସ୍ କରିବାକୁ, ତାହେଲେ ପ୍ରଶ୍ନ ଉଠିବ ଆମେ ତ ଠିକ ଅଛି ପୁରୁଣା କର୍ମକୁ ଆମେ ଯାଇକିନା ପାଷ୍ଟ ଟେନ୍ସରେ ଯାଇକିନା ମିନିଟେ ତଳେ ବି ଯାଇପାରିବାନି, ଚେଞ୍ଜ କରିପାରିବାନି, କିନ୍ତୁ ଏଇ ମୁହୂର୍ତ୍ତରୁ ଆମେ ଆଗକୁ ଯେକୌଣସି କର୍ମ ରହିଛି ଯଦି ଆମେ ଜାଗୃତ ଅବସ୍ଥାରେ କର୍ମଟା କରିବା, ଯଦି ଆମେ ସେ କର୍ମଟା କରିବା ପୂର୍ବରୁ ଚିନ୍ତା କରିବା କି ୟାର ପ୍ରଭାବଟା କଣ ହେଇପାରେ, ଆଉ ଯଦି ଆମେ ଆଲର୍ଟ ରହିବା ଆମେ କର୍ମ କୁକର୍ମ ଗୁଡାକରୁ ବଞ୍ଚି ପାରିବା, ଆମେ ଭଲ କର୍ମ ଗୁଡାକ ପ୍ଲାନ କରିକି ବି କରିପାରିବା। ତାପରେ ପ୍ରଶ୍ନ ଉଠିବ ଜାଗ୍ରତ ରହିବା ବୁଝିଗଲେ, ଆୱାରନେସ୍ ରହିବା ବୁଝିଗଲେ, କେତେ ଆୱାର ରହିବା, ସେଟାର ଆନ୍ସର ବୁଦ୍ଧ କହିଥିଲେ ଆମକୁ ସବୁ ମୁହୂର୍ତ୍ତ ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଆୱାର ରହିବାକୁ ପଡିବ। ଯଦି ଆମର କିଛି ବି ପାଟିରୁ ଗୋଟିଏ ବି ବଡ ଆସୁଛି ଆମେ ଯଦି ଆୱାରନେସ୍ ସହିତ କହୁଛେ, ତାହେଲେ ଆମେ ବି ଏଇ କର୍ମର ଯୋଉ ଲଟାକୁ ମଧ୍ୟ ଆମେ ତା ଭିତରୁ ବି ଆମ ପାଇଁ ଖୋଲିକି ମୁକ୍ତିର ରାସ୍ତାଟା ଆମେ ଖୋଜି ପାରିବା। ଏଟାକୁ କେତେ ଜାଗାରେ ଏଟାକୁ ଲ ଅଫ୍ ଇକୋ ବି କୁହାଯାଉଛି, କାରଣ ଯେମିତି ଆମେ ଜାଣିଲେ ଯୋଉ ଫିଜିକାଲ, ଇମୋସନାଲ, ମେଣ୍ଟାଲ ଆଉ ସ୍ପିରିଚୁଆଲ ଲେଭେଲରେ ଆସୁଛି ଇଫେକ୍ଟଟା, ତ ଯେମିତି ଗୋଟିଏ ଆପଣ ଗୋଟିଏ ପାହାଡ ବେଳକୁ ଯିବେ, ଗୋଟିଏ ଓମ୍ ଡାକିଲେ ସେ 12ଟା ପାହାଡ ଅଛି ଧରି ଦିଆଯାଉ, ସବୁଟାକୁ ବାଜି ବାଜି ଫେରି ଆସିବୁ। ତ ସେମିତି ଗୋଟିଏ କର୍ମଟା ଆମର ପ୍ରଭାବଟା ସବୁ ମଲ୍ଟିପୁଲ ଡାଇମେନ୍ସନରୁ ଆମ ପାଖକୁ ଆସିଥାଏ। ଗୋଟେ ଏକ୍ସାମ୍ପଲ ନବା ବୁଝିବା ପାଇଁ, ଦେଖା ଧରି ଦିଆଯାଉ ଜଣେ ବେମାର ଅଛି, ଦେହ ଖରାପ ଅଛି, ଆଉ ଏତେ ଦେହ ଖରାପ ହେଲା ଯେ ସିଏ ଚାକିରିଟା ଛାଡିଦେଲା, ଜବ୍ ଛାଡିଦେଲା ପରେ କଣ ହେଲା, ସେ ବେକାର ହେଇଗଲା, ବେକାର ହେଲା ପରେ କଣ ହେଲା, ସେ ଟେନସନ ହେଲା ତାକୁ। ଦେଖନ୍ତୁ ପ୍ରଭାବଟା ଗୋଟିଏ କର୍ମ ହଉଛି ତା ଦେହ ଖରାପ ହେଇଛି, ଦେହ ଖରାପଟା କଣ ପାଇଁ ହେଇଛି ସେଟାକୁ ଆଉ ଥରେ ବ୍ୟାକ୍ ତା ରିଜନ ଦେଖିବାକୁ ହବ। ଗୋଟେ ଧରନ୍ତୁ ଆମେ ଦେହ ଖରାପରୁ ଷ୍ଟାର୍ଟ କଲୁ, ଦେହ ଖରାପରୁ କଣ ହେଲା, ସେ ଚାକିରି କରିପାରିଲାନି, ସେ ଯାଇପାରିଲାନି ଅଫିସ, ତ ତା ଚାକିରିଟେ ପଳେଇଲା, ଚାକିରି ପଳେଇଲାରୁ ସେ ବେକାର ହେଇଗଲା, ବେକାର ହେଲା ପରେ କଣ ହେଲା, ତାର ଟେନସନ ହେଲା କେମିତି କଣ କରିବ କଣ କରିବ, ସେଠି ସେ କଣ କଲା ଟେନସନକୁ ଆଭଏଡ କରିବାକୁ ସେ ପିଲା ମଦ ପିଲା, ମଦ ପିଇକି ଗାଡି ଚଲେଇଲା, ତା ଦେହରେ ଗୋଟେ ଆକ୍ସିଡେଣ୍ଟ ହେଲା, ତ ଆକ୍ସିଡେଣ୍ଟ ହେଲାରେ କଣ ହେଲା, ସେ ଆଉ ଥରେ ହସ୍ପିଟାଲାଇଜେସନ ହେଲା, ହସ୍ପିଟାଲାଇଜେସନରେ କଣ ହେଉଛି, ତାର ଆଉ ଥରେ ମନି ରିକ୍ୱାର୍ଡ, ପଇସା ଦରକାର, ତାର ହସ୍ପିଟାଲାଇଜେସନ ଟ୍ରିଟମେଣ୍ଟ ତ ଫ୍ରି ନୁହଁ, ସେ ଫେର ଦରକାର, ତ ସେଠୁ କଣ କଲା ତାକୁ ଲୋନ ନେଲା, ସେ ତାପରେ ଆହୁରି ମୋର ଟେନସନ, ମାନେ ଦେଖନ୍ତୁ ଏଟା ଗୋଟେ କେମିତି ଗୋଟେ ଜାଲ ବୁଣିଗଲା, ଗୋଟିଏ ଜିନିଷ ଗୋଟିଏ କର୍ମର କେମିତି ଜାଲ, ସେ କଣ ଗୋଟେ କର୍ମ କରିଛି ସେ ବେମାର ହେଲା, ଆଉ ଏତକ ତାର ପ୍ରଭାବ, ଗୋଟେ କେଉଁ କର୍ମର କେତେକ ପ୍ରଭାବ ତାର ଆସୁଛି ତା ଜୀବନରେ। ତ ଏଇ ଯୋଉ କାରଣ ପ୍ରଭାବଟା ଆମକୁ ଆମର ଥଟ୍ସ କଣ୍ଟ୍ରୋଲ କରିବାକୁ ହବ, ଆମ ସ୍ପିଚ୍ କୁ କଣ୍ଟ୍ରୋଲ କରିବାକୁ ପଡିବ, ଏବଂ ଆମର ଆକ୍ସନ କୁ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡିବ। ତାହେଲେ ଯୋଉ ଆମେ ବହୁତ ସମୟ ଆମେ ବିଧିର ବିଧାନ ବା ମୋ ଭାଗ୍ୟଟା ଖରାପ କି ମୋର ଦୁର୍ଭାଗ୍ୟ, ଆମେ ସବୁ ଏସବୁ ୱାର୍ଡ ଗୁଡାକ ଆମେ ଯଦି ୟୁଜ୍ କରିଥାଉ, ଆକ୍ଚୁଆଲି ସତ୍ୟାସତ୍ୟ ସେଟା ନୁହଁ, ସେଟା ହଉଛି ଆମର କୌଣସି ନା କୌଣସି କର୍ମ ଏଇ ଜିନିଷ ପାଇଁ ରେସ୍ପନ୍ସିବଲ। ଆଉ ତାପରେ ନେକ୍ସଟ ଦେଖିବା କଣ କହିଛନ୍ତି,
ସେ କହୁଛନ୍ତି ଏଇଟାକୁ ଗୋଟେ ଲ ଅଫ୍ ପେମେଣ୍ଟ ବି କୁହାଯାଉଛି, କାରଣ ଆମର ଏଇଟାକୁ ଆମେ ଋଣମୁକ୍ତ କରିବାକୁ ଆସିଛେ, ଆମେ ଆର ଋଣର ପେମେଣ୍ଟ କରୁଛେ। କିନ୍ତୁ ଏଇଟା ଗୋଟେ କହିବା ଆମେ ଗୋଟେ ଜିନିଷ ବି ଆମେ କେବେ କେବେ ନୋଟିସ କରିଥିବା, ଦେଖନ୍ତୁ ଗୋଟେ ଗୋଟେ ଯେତେବେଳେ ଜଣେ ଲୋକ ଅସତ ଉପାୟରେ ଟଙ୍କା ଉପାର୍ଜନ କରିଥାଏ ଆଉ ସେ ଜମା କରୁଥାଏ, ଧରିଦିଅନ୍ତୁ ଲାଞ୍ଚ ନେଲା କିମ୍ବା କୌଣସି କାହାକୁ ମ୍ୟାନିପୁଲେଟ୍ କରିକି ପଇସା ଗୁଡା ଆଣିଲା କିମ୍ବା କାହାକୁ ଠକିକିନା ପଇସା ଆଣିଲା, ମାନେ ଏକ୍ସାମ୍ପଲଟା ପାଇଁ କହୁଛି। ତ ଏଇ ପ୍ରକାର ଯଦି ଅସତ ଉପାୟରେ ଜଣେ ଯଦି ବ୍ୟକ୍ତି ବହୁତ ଧନ ଠୁଳ କଲା, ଆଉ ବେଳେବେଳେ ଆମେ ଦେଖିବା ବେଳେବେଳେ ବନ୍ୟା ଆସେ କିମ୍ବା ବେଳେବେଳେ କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେଥିରେ ତାର ସବୁତକ ଟଙ୍କା ପଳାଏ, ନଷ୍ଟ ହେଇଯାଏ, ସେ ତାପରେ ମାନେ ତଳି ତଳାନ୍ତ ବି ହେଇଯାଏ ସେ ଯେତିକି ଥିଲା। ମାନେ ଆମେ ଓଡ଼ିଆରେ ଆମର ଏଇ ଯୋଉ ସୁନ୍ଦର ପ୍ରଭାବଟେ ବି ରହିଛି, ଅନ୍ୟାୟ ବି ତ ବଢେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ମୂଳଟା କଣ? ମୋ ପାଖରେ ବି ଯାହା ଥିଲା, ମୋ ପାଖରେ 20 ଟଙ୍କା ଥିଲା, ମୁଁ ଉପାର୍ଜନ କଲି ଅସତ ଉପାୟରେ 100 ଟଙ୍କା, ଖାଲି ସେ 100 ଟଙ୍କା ଯିବନି, ମୋର ସେ 20 ଟଙ୍କା, ମୋ ପାଖେ ମୂଳ ବି ଯୋଉଟା ଥିଲା ସେଟା ବି ପଳାଏ। ଯୋଉ ଜ୍ଞାନୀ ଲୋକମାନେ ଏ ପ୍ରକାର ଯୋଉ ମାନେ ୱାର୍ଡସ ଗୁଡାକ ଲେଖୁଛନ୍ତି, ତାର ବିଶେଷଟା କଣ? ଆମର କର୍ମଟା ଆମକୁ କେତେ ପ୍ରକାରରେ ଆମକୁ ଏଫେକ୍ଟ କରିଯାଉଛି। ଆମେ କଣ କରୁ, ଆମର ଯୋଉ ନିଜେ ଯେତେବେଳେ ଆମେ କୁକର୍ମ କରୁ, ଆମେ ହିଁ ଆମ ରାସ୍ତାଟାକୁ ଖରାପ କରିଥାଉ। ସେଥିପାଇଁ ଏଇ ଯୋଉ ଜିନିଷ ଗୁଡାକରୁ ଆମକୁ ବାହାରିବା ପାଇଁ ଏଇଥିରେ 5ଟା ଜୁଏଲ ବିଷୟରେ କହିଛନ୍ତି, ବା 5ଟା ରତ୍ନ ଆମକୁ ଲେଖକ ଲେଖିଛନ୍ତି। ଆମର କର୍ମଟାକୁ ଆମର ପ୍ରକଟ କରିବାର 5ଟା ରତ୍ନ ରହିଛି। କଣ ନା, ସେ କହିଲେ ଫିଜିକାଲ କଣ୍ଡିସନ, ଆମେ କେମିତି ସ୍ଥିତିରେ ଆଜି ଅଛେ। ମୋ ଘରେ ପଇସା ଅଛି, ମୋର ଖାଇବାକୁ ପଇସା ଅଛି, କି ମୁଁ ପଢିପାରୁଛି, କି ମୋ ଲାଇଫ ଟା ସ୍ମୁଥ ଅଛି, କି କମ୍ଫର୍ଟେବଲ ଅଛି, କି ମୁଁ ଦୁଃଖରେ ଅଛି, କି ମୋ ଦେହ ଖରାପ ଅଛି, କି ମୁଁ ଏକଦମ ଉତ୍ତମ ସ୍ୱାସ୍ଥ୍ୟ ଅନୁଭବ କରୁଛି। ସେଇଟା ହଉଛି ମୋର ସେଇ ଗୋଟେ କର୍ମର ପ୍ରଭାବ, ଯୋଉଟାକି ମୁଁ ଫିଜିକାଲ କଣ୍ଡିସନଟାକୁ ଏବେ ଦେଖଉଛି। ମାନେ ଫିଜିକାଲ ଖାଲି ସ୍ୱାସ୍ଥ୍ୟ ହିସାବରେ କହିବିନି, ଆମର ଯୋଉ କଣ୍ଡିସନ ଆମେ ରହୁଛେ ସେଇ ହିସାବରେ ବି ଆମକୁ ଦଉଛି। ଧରିଦିଆ ଯୋଉ ଆମ ପାଖେ ପଇସାର ବହୁତ ଅଭାବ ଅଛି, ଆମେ ବହୁତ କଷ୍ଟରେ ମୁଣ୍ଡଟା ଖାଲି ସେ କଷ୍ଟରେ ହିଁ କଟିଯାଉଛି, ସେଟା ମଧ୍ୟ ଆମର କୌଣସି କର୍ମର ପରିଣାମ। ଆଉ ହୁଏତ ଆମେ ବହୁତ ଧନୀ ହେଇକି ଆମେ ବହୁତ ପ୍ରକାର ଏନ୍ଜୟମେଣ୍ଟ କରିପାରୁଛେ ଲାଇଫରେ, ସେ ମଧ୍ୟ ଆମର କୌଣସି କର୍ମର ପରିଣାମ। ତ ରହିଲା ପ୍ରଥମ ରହିଲା ଆମେ ଫିଜିକାଲ ଭାବରେ ଭାବ, ଆମର ଇମୋସନାଲ ବଡି ଗୁଡାକ ବି ସେମିତିଆ ହୁଏ। କେମିତି ନା, ଆମର ଇମୋସନାଲ ରିଆକ୍ସନ ସେମିତି ଆସେ, ଯେମିତି ଆମ ଇମୋସନାଲ ବଡିଟା ଯେମିତି ଆମ ଫିଜିକାଲ ବଡିଟା ଆଫେକ୍ଟ ହବ, ଆମର ଇମୋସନାଲ ବଡିରେ ବି ଚେଞ୍ଜ ଆସିବ। କଣ କଣ ଆସେ, ଆମେ ଆମର ଇମାଜିନେସନଟା ଆମର ଇମୋସନାଲ ବଡିର ପାର୍ଟ, ମାନେ ଥଟ୍ସ ଇମାଜିନେସନ, ଆମ ଇମାଜିନେସନ ଗୁଡା ସେମିତି ସେମିତି ନେଗେଟିଭିଟିକୁ ଆମେ ଜାଗା ଦେଲେ ନେଗେଟିଭ ଥଟ୍ସ ଆସିବ, ନେଗେଟିଭ ଇମାଜିନେସନ ହବ, ଭୟର ଜାତ ହବ। ଭୟ ହେଲା ପରେ ଆମେ ସେ ଭୟରୁ ବାହାରିବା ପାଇଁ ମେନିପୁଲେଟ୍ କରିବା, ରଙ୍ଗ ଜିନିଷ ଗୁଡାକ କରିବା। ତ ଆମର କଣ ହୁଏ, ଆମର ଗୋଟେ ଓରାଟା ଯୋଉ ଅଛି ଆମ ବଡିର, ଓରାଟା ଆମର ଏଫେକ୍ଟ ହେଇଥାଏ। ଆଉ ସବୁବେଳେ ଯେମିତି ଆମର ଥଟ୍ ଗୁଡାକ, ଯୋଉ ପ୍ରକାର ଥଟ୍ ଆମର ରହିବ ଆମ ଅରାରେ, ଆମେ ଯଦି ଦେଖିବା କ୍ଲିଏଣ୍ଟ ଫଟୋଗ୍ରାଫିରେ ଦେଖିବା, ତାହେଲେ ଆମେ ପାଇବା ସେହି ପ୍ରକାର ଆମ ଅରାଟା ଥାଏ। ମାନେ ଯେମିତି କହିଦିଅ, ଯୋଉ ନେଗେଟିଭ ଥଟ୍ ର ସେ ତା ଅରା ଅଲଗା, ପଜିଟିଭ ଥଟ୍ ର ଅଲଗା, ନ୍ୟୁଟ୍ରାଲ ର ଅଲଗା, ଯେ ମିରାକ୍ଲେସ୍ ଥଟ୍ ରଖୁଛି ମାନେ ସୁନ୍ଦର ବଢିଆ ସୁନ୍ଦର ଚିନ୍ତା, ତାର ଥଟ୍ ର ଅରାଟା ଡିଫରେଣ୍ଟ। ଆମକୁ କଣ କରିବାର ଅଛି, ଏଠି ମେନିପୁଲେସନ ଟେକ୍ନିକ୍ସ ଯେତକ ଅଛି, ଆମେ କାହାକୁ ୟୁଜ୍ କରିବା ସେସବୁ ଟେକ୍ନିକ୍ରୁ ଆମକୁ ଆମକୁ ଏଭଏଡ୍ କରିବାର ଅଛି, ଆମେ ସେ ଜିନିଷରୁ ଦୂର ରହିବା। ମାନେ ଆମେ ଧରନ୍ତୁ କାହାର ଶକ୍ତି, ପୋଜିସନ, ମନି, ଆଉ କଣ କହିପାରିବା, ନଲେଜ କି ବିୟୁଟି, ଅଲଗା ଲୋକଙ୍କର ଏଇସବୁ ଗୁଣ ଗୁଡାକ ଯଦି ଆମ ସ୍ୱାର୍ଥପର ରିଜନ ଯୋଗୁଁ ଆମେ ଯଦି ୟୁଜ୍ କରିବା, କଣ ହବ? ଆମେ ଯେତେବେଳେ ଏଇ ଜିନିଷ ଗୁଡାକ ନିଜ ସେଲ୍ଫ ଇଣ୍ଟରେଷ୍ଟ ପାଇଁ ୟୁଜ୍ କରିବା, ଆମେ ଖରାପ କର୍ମ ବନେଇବା, ମାନେ ମେନିପୁଲେସନ। ଦେନ୍ ଥର୍ଡ ଜୁଏଲଟା କଣଟା, କୋଉଠି ଆମର ପ୍ରକଟ ହେଇଥାଏ ଆମ କର୍ମଟା, ଆମେ ଜାଣିଲେ ମାନସିକ ସ୍ତର। କଣ ହଉଛି, ଧରନ୍ତୁ ଆମର ଫିଜିକାଲ, ଆମେ ଭାବିଲେ ଫିଜିକାଲରୁ ଆମର ଇମୋସନାଲ ସେମିତିଆ ରିଆକ୍ସନ ଆସିଲା, ଇମୋସନାଲ ରିଆକ୍ସନ ପରେ ଆମର ଆସିବ ମାନସିକ ମଧ୍ୟ ସେଇ ରକମର ହିଁ ମେଣ୍ଟାଲ ଥଟ୍ସ ଆମର ରହିବ। ମାନେ ଇଭିଲ ଥଟ୍ ରହିଲା, ମାନେ ଖରାପ ଚିନ୍ତା ଗୁଡା ରହିଲା, ତମ ମାଇଣ୍ଡଟା ବି ଖରାପ ହିଁ ରହିବ। ମାନେ ଇଭିଲ ଥଟ୍, ମାନେ କାହାକୁ ନଷ୍ଟ କରିଦେବି, କାହାର ଚୋରେଇଦେବି, କାହାର କ୍ଷତି କରିବି, ସେଇ ପ୍ରକାର କିଛି ଲୋକଙ୍କ ଭିତରେ ମନରେ ବି ଥାଏ। ଦେଖିଥିବେ ଆମେ ତ ସମାଜରେ ରହୁଛେ, ସବୁ ପ୍ରକାର ଲୋକଙ୍କ ସାମ୍ନାରେ ଆମେ ପଡୁଛେ, ତ ସେଇ ପ୍ରକାର ଲୋକ ଯେତେବେଳେ ଆମେ ଦେଖୁ, ସେଇଟା କଣ ନା ନେଗେଟିଭ, ଯୋଉ ଇଭିଲ ଥଟ୍ ଗୁଡାକର ଇଭିଲ, ମାନେ ମାଇଣ୍ଡଟା ବି ଇଭିଲ ହେଇଯାଏ, ମନଟା ବି ସେଇ ପ୍ରକାର ଦୁଷ୍ଟ ସ୍ୱଭାବର ମନଟା ବି ହେଇଯାଏ।
କାରଣ ରଙ୍ଗ ଥଟ୍ ଆମେ ସେ ଯେତେବେଳେ ଆମେ ରଙ୍ଗ ଥଟ୍ ରଖୁ ଆମେ ମେଣ୍ଟାଲି ଏଫେକ୍ଟେଡ୍ ହଉ, ଯେତେବେଳେ ଇଭିଲ୍ ମାଇଣ୍ଡ ଆମେ ଏଫେକ୍ଟ ହେଲେ ଆମେ କ'ଣ ହବ, ଆମେ ଯିବା ଡକ୍ଟର ପାଖକୁ, ଆମେ ଯିବା ସାଇକିଟ୍ରିଷ୍ଟ ପାଖକୁ, ଆମେ ସାଇକୋଲୋଜିଷ୍ଟ ପାଖକୁ ଯିବା, ପଇସା ନଷ୍ଟ ହବ, ତା ବାଦେ ଆମକୁ ମାନସିକ ଶାନ୍ତିଟା ଆମେ କେବେ ପାଇବା ନାହିଁ। ଆକୁ ଆଭଏଡ୍ କରିବାକୁ କ'ଣ କରିବା, ଆମେ ନିଜକୁ ପିଓର ଥଟ୍, ପିଓର ଆଣ୍ଡ ବ୍ୟୁଟିଫୁଲ ମାଇଣ୍ଡ ବନେଇବା। ସୁନ୍ଦରତା, ଏଇ ଯୋଉ ଆମ ଗାଇଡିଂ ପ୍ରିନ୍ସିପଲ କହିଲେ, ସାତଟା ପ୍ରିନ୍ସିପଲ କହିଲେ, ସେଇ ଜିନିଷ ଉପରେ ଆମେ ଧ୍ୟାନ ଦେଇକି ଯଦି ଆମ ମନଟାକୁ ରଖିବା, ତାହେଲେ ଆମ ମାଇଣ୍ଡଟା ପିଓର ହେଇଯିବ। ଆଉ ଆମେ ମାନେ ଦୁଇଟା ଜିନିଷ ଆକ୍ଚୁଆଲି ମନେ ରଖିବାର ଅଛି, ଯେ ଆମେ ଯାହା ଦଉଛେ ନେଚରକୁ, ଆମକୁ ସେ ନେଚର ତାକୁ ସେୟା ହିଁ ଫେରଉଛି। ତ ସେଇ ହିସାବରେ ଆମର ଯୋଉ ସାତଟା ଯୋଉ ପ୍ରିନ୍ସିପଲ ଅଛି କ'ଣ ଥିଲା, ବ୍ୟୁଟି, ରାଇଟିୟସନେସ, ଜୟ, ଫ୍ରିଡମ, ଷ୍ଟ୍ରାଇଭିଂ, ଗୁଡନେସ, ସର୍ଭିସ, ଏଇ ସାତଟା ପ୍ରିନ୍ସିପଲ ରେ ଯଦି ଆମେ କାମ କଲେ, ଆମେ ସବୁ ପ୍ରକାର ମେଣ୍ଟାଲ ଯୋଉ ବଡିଟି ଆମର, ମେଣ୍ଟାଲ ଯୋଉ କର୍ମଟା ଆମର, ମେଣ୍ଟାଲ ବଡିଟା ବି ଆମର ସେ ଅନଏଫେକ୍ଟେଡ ରହିବ, ଆଉ ବ୍ୟୁଟିଫୁଲ ମାଇଣ୍ଡଟା ଆମ ପାଖରେ ରହିବ। ଦେନ୍ ତାପରେ ସୋଲ ଇଭଲ୍ୟୁସନ୍ ଷ୍ଟେଜ, ଫୋର୍ଥ ଟାଇପଟାରେ ମଧ୍ୟ ହୁଏ, କ'ଣ ନା ସୋଲ ଇଭଲ୍ୟୁସନ୍ ଷ୍ଟେଜ। ସୋଲ ଇଭଲ୍ୟୁସନ୍ କ'ଣ, ଆମର ଆତ୍ମାର ଯୋଉ ଜ୍ଞାନ ପରେ ଆମେ ଦେଖିବେ, ଜଣେ ଜଣେ ଏକଦମ ଶାନ୍ତ ସ୍ୱଭାବର ଥିବେ, ଜଣେ ଜଣେ ଏକଦମ କାମ, ସବୁ ଜିନିଷକୁ ବହୁତ ସୁନ୍ଦର ଭାବେ ଆନାଲିସିସ୍ କରି ଧୀରେ ସୁସ୍ଥେ କାମଟା କରୁଥିବେ, କିଛି ଲୋକ ଥିବେ ଏକଦମ ସେ ସବୁ ଜିନିଷରେ ହାଇପର ହେଇଯାଉଥିବେ, ଆମେ ଦେଖୁଛେ ଏଇ ପ୍ରକାର ଲୋକ। ଏଗୁଡାକ ସବୁର ହଉଛି ଆମର ସୋଲର ଡେଭଲପମେଣ୍ଟ ହିସାବରେ, ଆମେ କୋଉ ପ୍ରକାର ସ୍ଥିତିରେ ଆମେ ଜନ୍ମ ହେଇଛେ, ସେଟା କେମିତି ଆସିଛି ଆମ କର୍ମରୁ, ଆମେ ଯୋଉ କର୍ମରୁ ଲର୍ଣ୍ଣିଂ ନେଇ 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 ଆମର ଏଭ୍ରି ଟାଇମ୍ ଆମେ କିଛି ନା କିଛି ଶିଖିଛେ, କିଛି ନା କିଛି ଆମ ଭିତରେ ଚେଞ୍ଜେସ ଆସିଛି। ଯେତେବେଳେ ଆମର ସେ ଚେଞ୍ଜେସ ଗୁଡା ଆସିଛି, ଆମର ସୋଲର ଜ୍ଞାନଟା ଦ୍ଵାରା ହିଁ ଆମ ସୋଲର ଇଭଲ୍ୟୁସନ୍ ହେଇଥାଏ। ତ ଏଟା କ'ଣ, ଆଉ କ'ଣ କରିପାରିବା ଏଥିରେ, ଆମେ ସର୍ଭିସ କରିପାରିବା, ଆଡ୍ କରିପାରିବା। ଏବେ ତ ଆମେ ଯେତେବେଳେ ଜ୍ଞାନଟା ଜାଣୁଛେ କ'ଣ କରିପାରିବା, ସର୍ଭିସଟା ଆଡ୍ କରିପାରିବା, ଅନ୍ୟଙ୍କ ପାଇଁ ଭଲ ପାଇଁ କିଛି କର୍ମ କରିପାରିବା। ଆମର ଗୋଟେ କର୍ମ ଯଦି ଗୋଟିଏ ଲାଇଫରେ ଛୋଟ ବି ଚେଞ୍ଜ ଆସିବ, ତାର ରିପେମେଣ୍ଟ ଆସିବ। ଆମର ଗୋଟେ ଭଲ କର୍ମ ଯଦି ଆମେ କରୁଛେ, ତାହେଲେ ଆମର ସେ ବହୁତ ପୁରୁଣା କର୍ମକୁ ବି ସେ ନେଗେଟ୍ କରିଦେବ, କାରଣ ଭଲ କର୍ମର ଧରିଦିଅ ଯଦି ଆପଣଙ୍କୁ ମାଇଲ୍ ପଏଣ୍ଟ ମିଳିବ, ସେ ବହୁତ ସାରା ମିଳିବ, ଖରାପ କର୍ମର ଯେତିକି ପଏଣ୍ଟ ମିଳିଛି ସେ ତାକୁ ଆମର ହୁଏତ 10ଟା କର୍ମ ବି ଗୋଟେ ଭଲ କର୍ମରେ କଟିଯାଇଥାଏ। ତ ଆମକୁ ସେଇଟା ସର୍ଭିସ ଦେଖିବାକୁ ହବ। ଆଉ ନିଜର ତ୍ୟାଗ, ସେଲ୍ଫ ରେନାଉନ୍ସିଏସନ୍, ଯୋଉଟା ଆମେ ନିଜକୁ ତ୍ୟାଗ କରି, ମାନେ ଜିସସ୍ ଗୋଟେ ବହୁତ ବଡ ଏକ୍ସାମ୍ପଲ ଏଇଥର, କି ସେ ଯେତେବେଳେ ଧର୍ମଟା ଶିଖିବା ପାଇଁ ଆସିଲେ, ଆଉ ତାଙ୍କର ତାର ତାକୁ ଯେତେବେଳେ କ୍ରୁସିଫାଏ କରା ହଉଥିଲା, ସେ କ'ଣ କହିଲେ, ମୁଁ ମୋର ଖୁସିଟା ତୁମମାନଙ୍କୁ ଦଉଛି। ସେଇ ଜିନିଷଟା କହିଲେ କ'ଣ, ସେ ମୁଁ ମାନେ ଏମିତି ଦେଖିଲେ ଆମେ ଭାବିବା କି ଦୁଃଖ କଷ୍ଟ ତାଙ୍କୁ କ୍ରୁସିଫାଏ କରାଗଲା, ରକ୍ତ କଷ୍ଟ, ସେଇଟା ଭାବିଲେ ନୋ, ତାଙ୍କ ଭିତରେ କିନ୍ତୁ ସେ ଗୋଟେ ଖୁସି ଥିଲା କି ମୁଁ ଏଇ ମାନବ ଜାତିର ଉତ୍ଥାନ ପାଇଁ ମୁଁ ନିଜକୁ ମତଲବ ସାକ୍ରିଫାଇସ୍ କରୁଛି। ତ ସେଇ ଜିନିଷଟା ରହିବ। ଆଉ ସର୍ଭିସଟା କ'ଣ, ଆମର ଆମ ଜୀବନଶୈଳୀ, ଆମ କଥାବାର୍ତ୍ତା, ଆମର ଆକ୍ସନ, ସବୁ କିଛି ଆମର ଆଧାରେ ସର୍ଭିସର ମୁଡ଼ରେ ହେଇପାରିବ। କୋଉ କୋଉ ତିନିଟା ପ୍ରିନ୍ସିପଲ, ଲଭ, ଲାଇଟ୍ ଆଣ୍ଡ ବ୍ୟୁଟି, ମାନେ ଆମେ ଯେତେବେଳେ ଏଇ ଗୁଡ଼ିକ ପ୍ରିନ୍ସିପଲରେ ଆମ ଲାଇଫଟା ଡ୍ରିଭେନ୍ ଥିବ, କି ଆମେ ଯାହାକୁ ଦେଖିଲେ ବି ଆମର ଯଦି ଲଭ୍ ହଉଥିବ, କାହାର ଦେଖ କିଏ କଷ୍ଟ ପାଉଛି ତା ଦେହରେ ଅନ୍ଧାର, ତା ଘର କିମ୍ବା ତା ଜୀବନର ଅନ୍ଧାରଟାକୁ ଯଦି ଆମେ ଲାଇଟ୍ରେ କନ୍ଭର୍ଟ କରିପାରିବା, ମାନେ ଜ୍ଞାନ ମାନେ ଯୋଉ ତାର ଅନ୍ଧାରଟାକୁ, ଡାର୍କନେସଟାକୁ ଆମେ ଲାଇଟ୍ରେ ଦୂର କରିପାରିଲେ, ଲାଇଟ୍ ଦେଇପାରିଲେ, କିମ୍ବା କୌଣସି ଗୋଟେ ଅସୁନ୍ଦରକୁ ମାନେ ଜିନିଷଟାକୁ ଆମେ ସୁନ୍ଦର କରିପାରିଲେ, ତାହେଲେ ଆମ କର୍ମରୁ ଏଥିରୁ ବି ଆମକୁ ମିଳିଯାଇଥାଏ, ଏଠି ଜାଣିବା କଥା। ତାପରେ ଆସିଲା ଫିଫ୍ଥ ଜୁଏଲଟା, ସେ କହୁଛନ୍ତି କି ଆଜି ଆମର ଜୀବନଟା ଯେମିତି, ଆକ୍ଚୁଆଲି ଆମେ ସେମିତି, ମାନେ ଆମେ କନସିୟସଲି ଭାବୁ କିମ୍ବା ନ ଭାବୁ, ଆଜି ଯୋଉ ବି ଲାଇଫଟା ଆମର ଚାଲିଛି, ଆମେ ପ୍ରିଭିୟସ ବର୍ଥରେ କୌଣସି ନା କୌଣସି ଜାଗାରେ ଆମେ ସେମ୍ ଥିଙ୍ଗ ବିହେଭ୍ କରିଛେ, ତ ଆମର ଥଟ୍ଟା ଯେମିତିଆ ଆମେ ସେମିତିଆ ହିଁ ଦେଖୁ। ତ ମାନେ ଏବେ ଦେଖନ୍ତୁ, ମାନେ ଯୋଉମାନେ ଚିନ୍ତା କରିବା, ଯଦି ଆମର ପ୍ରତ୍ୟେକ ବିଚାର, ବାଣୀ ଏବଂ କର୍ମକୁ ସବୁବେଳେ ଆୱେରନେସ ସହିତ ରଖିବାକୁ ହବ, ଆଉ ଆମକୁ ସବୁବେଳେ ମିରାକ୍ୟୁଲସ୍ ଥଟ୍, ଆଉ ଭଲ ଥଟ୍, ଆଉ ପିଓର ମାଇଣ୍ଡ ହବା ପାଇଁ ଚେଷ୍ଟା କରିବା, ଯଦି ଆମ ଜୀବନଟା ମଧ୍ୟ ସେଇ ରକମ ସୁନ୍ଦର ଏକ ସୁଖମୟ ଜୀବନର ଆମେ ବି ଅନୁଭୂତିଟା ନେଇପାରିବୁ। ଏବେ ଆସିବା କର୍ମଟାକୁ ଆମେ ଓଭରକମ୍ କେମିତି କରିବା, ମାନେ କର୍ମଟାକୁ କାଟିବା ଯୋଉ ଜିନିଷଟା ରହିଲା, କର୍ମଟାକୁ କେମିତି କାଟିବା, ଏଥିରେ କହୁଛନ୍ତି ଦିଟା ରାସ୍ତା ଦେଇଛନ୍ତି କର୍ମଟାକୁ କାଟିବା ପାଇଁ। କ'ଣ, ଏକ ଦେଲେ ରିପେଣ୍ଟାନ୍ସ, ଆଉ ଦ୍ୱିତୀୟ ଦେଲେ ଷ୍ଟ୍ରାଇଭ୍। ରିପେଣ୍ଟାନ୍ସ କ'ଣ, ଅନୁତାପ କରିବା, ମାନେ ଯଦି ଟ୍ରୁ ସେନ୍ସରେ
ଯଦି ମୋର ଗୋଟେ କର୍ମର ଫଳଟା ମୋ ପାଖକୁ ଆସୁଛି ଆଉ ମୁଁ ବୁଝିପାରୁଛି କି କର୍ମଟା ମୋର ସେ ଏଇ ଫଳଟା ମୋର ସେ କର୍ମର ଫଳଟା ଯଦି ମୁଁ ବୁଝିପାରୁଛି ଆଉ ତାପରେ ମୁଁ ସହି ମାଇନରେ ମୁଁ ଫର୍ଗିଭନେସ୍ ଚାହୁଁଛି କିମ୍ବା ମୁଁ ସହି ମାନେ ଟ୍ରୁ ସେନ୍ସରେ ମାନେ କରେକ୍ଟ ସତ ମାନେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଯଦି ମୁଁ ଅନୁତାପ କରୁଛି କିମ୍ବା ମୁଁ ଯଦି ଫର୍ଗିଭନେସ୍ ମାଗୁଛି କିମ୍ବା ମୁଁ କ୍ଷମା ଅନୁତାପ କରିକି ଯଦି ଟ୍ରୁ ସେନ୍ସରେ କରୁଛି ତାହେଲେ ବହୁତ ବଡ ବଡ ଆମର ବିକୃତ କର୍ମ ମଧ୍ୟ ନଷ୍ଟ ହେଇଯାଇଥାଏ ଆଉ ନେକ୍ସଟ ହଉଛି ଷ୍ଟ୍ରାଇଭିଂ ଷ୍ଟ୍ରାଇଭିଂ କ'ଣ ପ୍ରଚେଷ୍ଟା ବା ପ୍ରୟତ୍ନ ମାନେ ଆମେ ଆମର ସିଚୁଏସନ୍ ଯୋଉଟା ବି ଅଛି ଆଜି ମୋର କଣ୍ଡିସନଟା ଏଇଆ ଅଛି ଆମେ ଜାଣିପାରିଲେ ଭଲ ଅଛି କି ମନ୍ଦ ଅଛି କି ଆମେ ଜାଣିପାରିଲେ ମୋର କିଛି କର୍ମର ଫଳାଫଳଟା ମୁଁ ଏବେ ଯୋଉଟା ଭାବ ଏଇଦ୍ୱାରା ଏନ୍ଜୟ କରୁଛି ୟା ମୁଁ ସଫର କରୁଛି ଯୋଉଟା ବି ତ ଯଦି ଏଇ ଭକ୍ତିତ୍ୱର ଯୋଉ ଜୀବନଟାକୁ ଯଦି ମୁଁ ଭୋକ୍ତା ହିସାବରେ ଦେଖୁଛି ତାହେଲେ କଣ କରିବି ଏଇଥିରେ ମୁଁ ମୋର ସ୍ପିରିଟ ଟାକୁ ଅପ୍ ରଖିବି କଣ କରିବି ମତେ ସେଇ ଯେ ଲଭ୍ ଲାଇଟ୍ ଆଣ୍ଡ ବ୍ୟୁଟି ଆଡକୁ ଯଦି ମୁଁ କାମ କରି ଚାଲିଲି ଠିକ ଅଛି ମୁଁ ଆଜିର ଜୀବନଟା ମୋର ଭଲ ନାହିଁ କୋଇ କିଛି କଥା ନୁହଁ କିନ୍ତୁ ମୁଁ ଯଦି ଆଗକୁ ଅନ୍ୟମାନଙ୍କୁ ହେଲ୍ପ କରିପାରିଲି ଅନ୍ୟ ଜଣଙ୍କ ପାଇଁ ରାଇଟିୟସ୍ ୱେରେ ମୁଁ ଧର୍ମର ସହିତ ମୋ ଜୀବନଟାକୁ ଯଦି ଚଳେଇ ପାରିଲି କିମ୍ବା କାହା ଜୀବନରେ ଖୁସି ଫ୍ରିଡମ୍ ମୁଁ ମୁକ୍ତିର ଅନୁଭବ କରିପାରିବି ଏଇସବୁ ଯେତେବେଳେ ଆମେ ଯେତେବେଳେ ମୁଁ କାହା ପାଇଁ ଗୋଟେ ସାକ୍ରିଫାଇସ୍ କରିପାରିବି ଆମେ ଏଇସବୁ କାମ କଲେ ଆମେ କର୍ମଟାକୁ ବି ଓଭରକମ୍ କରିଦେଇଥାଉ ଆଉ ଆମେ ସବୁବେଳେ ଭାବିବାନି କର୍ମଟା ଆଡଜଷ୍ଟ କରିବନି ବି କର୍ମଟା ଆମର ଦେଖିବନି ଯେ ଆମେ କୌଣସି କାରଣ କୋଉ କାରଣ ଗୁଡାକରୁ ଆମେ ଏଇ କର୍ମଟା କଲେ କିନ୍ତୁ କର୍ମ ଇଜ୍ ଅ କମ୍ପ୍ଲିଟ୍ ଫୁଲ୍ ପ୍ରୁଫ୍ ସିଷ୍ଟମ୍ ତା ଦେହରେ କୌଣସି ଫ୍ଲ ନାହିଁ ସେ ପ୍ରତି ଛୋଟିଆରୁ ଛୋଟିଆ ଆମର ବିଚାରର ବି ସେ ରେକର୍ଡ କରୁଛି ତ ସେଥିପାଇଁ ତାର ସବୁ ବିଚାରର ରେକର୍ଡ ଗୁଡାକ ମିଶିକିନା ତାର ଫଳାଫଳ ଆମ ପାଖକୁ ଆସିଥାଏ ତ ସେଇଥିପାଇଁ ଯୋଉ ଆମର ଆମେ କର୍ମ କଲାବେଳକୁ କର୍ମ ଯୋଉ ଲ ଅଫ୍ କର୍ମ ଯେତେବେଳେ ଏଇଟା ବି କନସିଡର କରିବ ଆମେ ଯୋଉ କର୍ମଟା କରିଛେ କଣ ଆମେ ଅଜ୍ଞାନତାରୁ ସେ କର୍ମ କରିଛେ କି ଆମେ ବାଧ୍ୟ ହେଇକିନା କର୍ମଟା କରିଛେ କିମ୍ବା ଆମ ପାଖରେ ପସିବିଲିଟି ଥିଲା କି ଆମ ପାଖରେ କୌଣସି ସମ୍ଭାବନା ଥିଲା ସେ କର୍ମରୁ ଆମକୁ ନ କରି ବଞ୍ଚି ପାରିଥାନ୍ତେ କି ଆମେ କିମ୍ବା ଆମର କିଛି ଗୋଟେ ପୂର୍ବ ଆମର କର୍ମଟା ଏମିତି ରହିଛି ଯେ ଆମ ମୁଣ୍ଡଟା ସେମିତି ରହିଛି ଆମେ ପାଷ୍ଟ ଫୋର୍ସରୁ ଆମେ ବ୍ଲାଇଣ୍ଡ ହେଇକିନା ମତେ ମାନେ ମୋ ମୁଣ୍ଡରେ ଲୋଭଟା ଅଛି ତ ମୁଁ ଏତେ ଲୋଭଟା ମୋର ଏତେ ଷ୍ଟ୍ରଙ୍ଗ ଯେ ମୁଁ କାଟୁଛି ଛଡେଇ ଆଣୁଛି ଜିନିଷ ତ ସେଟା କଣ ମୋର ପାଷ୍ଟ ବ୍ଲାଇଣ୍ଡ ଫୋର୍ସ ମୁଁ ତା ଦେହରୁ ପରିଚାଳିତ ସେଇଥିରୁ ଦୂରରେ କାମଟା ହେଇଛି କି ନା ସିରିୟସଲି ସତରେ ମୁଁ ତାର ନଷ୍ଟ କରିବାକୁ ଚାହୁଁଛି ଆଉ ନା ମତେ ଜଣା ନାହିଁ ଫଳାଫଳଟା ଯେ ଏମିତି ଆସିବ ମୁଁ ଆଉ କଣ ଭାବିକିନା ଏ କର୍ମଟା କରିଥିଲି କିନ୍ତୁ ଫଳାଫଳଟା କିଛି ଅଲଗା ଆସିଲା କି ତ ଏଇସବୁ ଯୋଉ ଆମେ ଯୋଉ କର୍ମ ଗୁଡା କରିଥାଉ ଏଇ ସବୁ ଜିନିଷର ସେ କନସିଡରେସନ ନେଇଥାଏ ମାନେ ଧରିଦେବା ମଣିଷ ଗୋଟେ ଚାଲୁଥାଏ ସରି କ୍ଷମା କରିବେ ଯେତେବେଳେ ଆମେ ସବୁବେଳେ ଏଇ ପ୍ରକାର ସବୁ ଯୋଉ କର୍ମ ଆମର ଚାଲିଥାଏ ଆମେ ସବୁ ତାକୁ ହିଁ ଏଗୁଡା କନସିଡର ହେଇକି ନାହିଁ ହୁଏ ହୁଏ ତ ଆମକୁ ବାଧ୍ୟ କରାଯାଇଥିଲା ସେ କର୍ମଟା କରିବା ପାଇଁ ଆମେ ଆମର କରିବାର ମନ ନଥିଲା ତ ସେମିତି ବି କର୍ମ ଆସେ ଆଉ କର୍ମ ଇନ୍ ଗ୍ରୁପରେ ବି ଆମର ବେଳେ ବେଳେ ହୁଏ ଯେତେବେଳେ ଆମେ ଗୋଟେ ପରିବାର ଥାଉ କିମ୍ବା ଗୋଟେ ରାଜ୍ୟରେ ଅଛୁ କି ଗୋଟେ ଦେଶରେ ଅଛୁ କି ଗ୍ଲୋବାଲି ଗୋଟେ ଜିନିଷ ହଉଛେ ନଷ୍ଟ କରୁଛେ ତ ସେଇ ପ୍ରକାର ବି ଆମ କର୍ମଟା ଆସିଥାଏ ଫର ଏକ୍ସାମ୍ପଲ ଏକ୍ସାମ୍ପଲ ଏଠି ବୋଧେ ପ୍ଲାଷ୍ଟିକଟା ଦେଇଦେବି ପ୍ଲାଷ୍ଟିକଟା ପୃଥିବୀକୁ ନଷ୍ଟ କରୁଛେ ସମସ୍ତେ ଜାଣିଛେ ବଟ୍ ଅଳ୍ପ ବହୁତ ସମସ୍ତେ ୟୁଜ୍ କରୁଛନ୍ତି ତ ସେଟା ସମସ୍ତଙ୍କର ଆମର ଇଣ୍ଡିଭିଜୁଆଲ କର୍ମ ଯଦି ଗୋଟେ ଦେଶ ବ୍ୟାନ୍ କରିଦଉଛି ସେ ତା କର୍ମ ହେଲା ସେ ତାକୁ ଏଲିଭେଟ୍ କରିଦେଲା ସେ କର୍ମରୁ ବାହାରିଗଲା ତ ସେଠି ପ୍ଲାଷ୍ଟିକ ମିଳୁନି କି ତା ମାନେ ସେଠାର ପୁରା ପୁରା ଦେଶବାସୀଙ୍କୁ ସେ ଲାଭଟା ମିଳିଲା କିନ୍ତୁ ଧରିଦିଅ ଯୋଉ ଆମର କୌଣସି କଣ୍ଟ୍ରୋଲ ନାହିଁ ତ ମୁଁ ଭାବୁଛି ହେ ସାମ୍ନାବାଲା ତ ୟୁଜ୍ କରୁଛି ମୁଁ ବି କଲେ କଣ ହେଲା ମୁଁ ବି ତ ଦିଟା ଜରି ହିଁ ତ ୟୁଜ୍ କରୁଛି ସେ ଦିଟା ହଉ କି ଗୋଟେ ହଉ କର୍ମର ଆମେ ସମସ୍ତେ ହିଁ ଭାଗିଦା ତ ବେଳେବେଳେ ଆମେ ସେ କୁଟୁମ୍ବ କର୍ମରେ ବି ଭାଗିଦା ଆମେ ଜାତୀୟ କର୍ମରେ ବି ଭାଗିଦା ଆମେ ଆମ ପରିବାରର ବି ଯୋଉ କର୍ମ ହଉଛି ତା ଦେହରେ ଯଦି ପରିବାର ଗୋଟେ ଡିସିସନ ନେଲା ଆପଣ ଏଗ୍ରି କରୁଛନ୍ତି କି ନ କରୁଛନ୍ତି ଡଜ୍ ନଟ୍ ମ୍ୟାଟର କିନ୍ତୁ ଗୋଟେ ପରିବାର ଗୋଟେ ରଙ୍ଗ ଡିସିସନ ନେଲା ଦେନ୍ ଅଲସୋ ୟୁ ଆର୍ ପାର୍ଟ ଅଫ୍ ଇଟ୍ ତ ସେଗୁଡା ସବୁ ଯାକ ଜିନିଷ କନସିଡରେସନ ହଉଛି ଆଉ ଗୋଟେ ବି ସବୁ ବହୁତ ଜିନିଷ ତ ରହିଛି ୟା ଭିତରେ କିନ୍ତୁ ଆଉ ଗୋଟେ ଜିନିଷ ବି ମେନସନ କରିବାକୁ ଚାହିଁବି ଏଇ ଯୋଉ କର୍ମଟା ଆମେ ଭାବୁ କି ତାହେଲେ ତ ଆମେ କୌଣସି କର୍ମ କରିବାନି ତାହେଲେ ଆମର କୌଣସି କର୍ମ ହବନି ବେଳେ ବେଳେ ଆମର କର୍ମ ନ କଲେ ବି ତାର ପ୍ରଭାବ ଆସିଥାଏ ଫର ଏକ୍ସାମ୍ପଲ ଆମ ଘରେ ମଧ୍ୟ ଯୋଉ ଅସର୍ପା ବଢୁଛି
ମାଛି ବଢୁଛି। ଆମେ ଯଦି ଅସର୍ପକୁ ମାନେ ଦମନଟା କରିବାନି କି ମାଛି ମାନଙ୍କୁ ହଟାଇବା ଉପାୟ ଯଦି କରିବାନି ତାହେଲେ କଣ ହବ, ଆମର ଦେହ ଖରାପ ହବ, ତାର ଫଳାଫଳ ଆସିବ, ମାନେ କଣ ସେ କର୍ମଟା ଆମର ସେତେବେଳେ ଆମର ରାଇଟିୟସ୍ କର୍ମ ଏଇଟା ଯେ ଆମେ ସେଇ ଜିନିଷଟାକୁ ଆମେ କାଢି ଦବା ଘରୁ। ଆମେ ଅସରପା ହେଲେ ଆମେ ଅସରପା ସ୍ପ୍ରେ କରିବା ଓକେ, କିମ୍ବା ଆପଣଙ୍କ ଘରେ ପୋକ ହେଲେ ମଧ୍ୟ ଆପଣ ପୋକକୁ କାଢିବା ଜରୁରୀ, କାରଣ ତା ଦେହରେ ଦେହ ଖରାପ ହବ ଆମର। ତ ସେଇଥିପାଇଁ କର୍ମଟା ପାଇଁ ଜାଗ୍ରତ ରହିବା, ଆଉ ଯୋଉଠି ଆମର କର୍ମ କରିବା ଦରକାର ସେଠି ଆମ କର୍ମ ନ କଲେ ବି ଆମର କର୍ମ ହୁଏ, ଖରାପ କର୍ମ ସେଇଠି ବି ଆସେ। ଯଦି ଆମେ କୌଣସି ଜାଗାରେ ବି ଗୋଟେ ମୂର୍ଖାମିକୁ ଜାଗା ଦବା, ଆମେ ଜାଣୁଛେ ପଡ଼ିଶା ଘରେ କଣ ଗୋଟେ ଅସୁବିଧା ହଉଛି, ତା ଚାହିଁକି ବି ଆମେ ଯଦି ହେଲ୍ପ କରୁନେ ତାହେଲେ ବି ଆମର ଖରାପ କର୍ମ ହେଇଛି, ଯୋଉଠିକି ଆମ ପାଖରେ କର୍ମ କରିବାର ଥିଲା। ତ ସେତେବେଳେ ଆମେ ଆମେ ଭାବୁ ବେଳେବେଳେ ନା ତାର କଣ ହଉଛି ମୋର କଣ ଯାଉଛି, ସେ ଜିନିଷଟା ଥାଏ। ୟାପରେ ଆମେ ଭାବୁ ଟଲରେଟ୍ କରିଦିଅ, ଟଲରେଟ୍ କରିଦିଅ, ଠିକ ଠିକ ସମୟ ପରେ ପଳେଇବ। କିନ୍ତୁ ଟଲରେନ୍ସ ମଧ୍ୟ ସେତେବେଳେ ଏଥିରେ ଲେଖକ ବହୁତ କ୍ଲିଅରଲି ମେନସନ୍ କରିଦେଇଛନ୍ତି ଏଇ ଜିନିଷଟା, କି ଟଲରେନ୍ସ ଆମେ ସେତେବେଳେ କନସିଡର କରିବା ଯେତେବେଳେ ସାମ୍ନା ଲୋକର କର୍ମଟା ବିୟୁଟି, ଗୁଡନେସ୍, ରାଇଟିୟସନେସ୍, ଜୟ, ଫ୍ରିଡମ୍, ଷ୍ଟ୍ରାଇଭିଂ ୟା ସାକ୍ରିଫିସିଆଲ ସର୍ଭିସକୁ ଯଦି କିଛି ଗୋଟେ କର୍ମ କରୁଛନ୍ତି ତାହେଲେ ହିଁ ଆମର ସେ ଜିନିଷ କର୍ମଟାକୁ ଟଲରେନ୍ସ ରହିବା ଦରକାର। କିନ୍ତୁ କେହି ଯଦି ଆମକୁ ଆମର ନଷ୍ଟ କରୁଛି ବା ଜିନିଷକୁ ମାନେ ଧରି ଦିଆ ଯୋଉ ଆମ ପୃଥିବୀର ନଷ୍ଟ କରୁଛି କିମ୍ବା କିଛି ଗୋଟେ ରଙ୍ଗ ଆକ୍ସନ ପାଇଁ ହଉଛି, ଆମକୁ ସେଟା ଅଟକେଇବା ବି ଆମର କର୍ମ। ଆଉ ବହିଟା ତ ବହୁତ ବହୁତ ବଡ ବହିଟେ, ନିଶ୍ଚୟ ସବୁ ତ ମୁଁ କଭର କରିପାରିବିନି, ତଥାପି ଆଉ ଗୋଟେ କନସେପ୍ଟ ମୁଁ କହିଦିଏ। ତା ଦେହରେ ଦେଇଛନ୍ତି ଆମ ପୃଥିବୀରେ ସାଧାରଣତଃ 5 ପ୍ରକାର ଯାତ୍ରୀ ରହିଛନ୍ତି, ମାନେ ପ୍ରତ୍ୟେକ ପ୍ରକାର ଯୋଉ ଲୋକମାନେ ଆମର ସୋଲ ଡେଭଲପମେଣ୍ଟକୁ ଏଟାକୁ ବୁଝେଇବା ଏଟା ବୁଝେଇବା ପାଇଁ ସେଟା କହିବି। 5 ପ୍ରକାର ଯାତ୍ରୀ ରହିଛନ୍ତି, କଣ କିଛି ଲୋକ ଅଛନ୍ତି ସେମାନେ ଜଷ୍ଟ ଜନ୍ମ ହୁଅନ୍ତି, ତାଙ୍କ କର୍ମ କରନ୍ତି, ଖାଇନ୍ତି, ପିଅନ୍ତି, ଶୁଅନ୍ତି, ଆଉ ସେମାନେ ମରିଯାନ୍ତି। ତାଙ୍କର କିଛି ଲର୍ଣ୍ଣିଂ ନଥାଏ କି ସହି ଗଲତର କିଛି ପହଚାନ ନଥାଏ କିମ୍ବା ତାଙ୍କର କୌଣସି ମାନେ ଆୱେରନେସ୍ ର କୌଣସି କର୍ମ ନଥାଏ। ସେମାନେ କଣ କରୁଛନ୍ତି, ସେମାନେ ହଉଛନ୍ତି ପ୍ରଥମ ଟାଇପ୍ ଅଫ ଟ୍ରାଭେଲର। ଆମର ମଣିଷ ଜନ୍ମର ବହୁତ ଜୀବନ ଆମର ଏମିତିଆ ଏଇ ଲାଇଫରେ ବି ଆମର କଟିଥାଏ ଯୋଉଥିରେ କି ଆମର କୌଣସି ପ୍ରକାର କନସିୟସନେସ୍ ର ନା ଗନ୍ଧ ନଥାଏ, ଆମ ଅଟୋମେସନ୍ ରେ ଲାଇଫ ଚାଲିଛି, ଯାହା ହେଲା ତାର ପ୍ରଭାବରେ ଆମେ ଚାଲିଛେ, ନୂଆ କର୍ମ କରୁଛେ ତା ପ୍ରଭାବ ଭୋଗୁଛେ, ଦୁଃଖ ଦୁର୍ଦ୍ଦଶା ଦୁର୍ଦ୍ଦଶା ଭିତରେ ହିଁ ଆମ ଜୀବନଟା କଟୁଛେ, କିନ୍ତୁ ଆମେ ବିଲକୁଲ ବି ଆୱେର ନାହିଁ। ସେକେଣ୍ଡ ଟାଇପ୍ ଅଫ ସୋଲ ଆସନ୍ତି ସେମାନେ କଣ, ସେମାନେ ଆସନ୍ତି ସେମାନେ 10% ଆୱେର ଥାନ୍ତି, ମାନେ ବେଳେବେଳେ ସେମାନେ ଜାଣୁଥିବେ କି ଆରେ ମୁଁ ଏଟା ରଙ୍ଗ କର୍ମ କଲି ତ ଫଳଟା ଆସୁଛି, ହଉ ମୁଁ କରିବିନି ନେକ୍ସଟ। ଆଉ ବେଳେବେଳେ ନିଜର ଅଜ୍ଞାନତା ହଉ କିମ୍ବା ଆଳସ୍ୟ ହଉ କିମ୍ବା କୌଣସି ଯେକୌଣସି ବି କାରଣ ହଉ ନା କାହିଁକି ସେମାନେ ସେମ୍ କର୍ମ ରିପିଟ କରିଥାନ୍ତି, ଆୱେରନେସ୍ ଟା ବେଳେବେଳେ ରହିଥାଏ, ସେଟା ହଉଛି ସେକେଣ୍ଡ ଟାଇପ୍ ଅଫ ଯୋଉ ସୋଲର ଡେଭଲପମେଣ୍ଟ, ସେଇଟା ସେକେଣ୍ଡ ଟାଇପ୍ ଥାଏ। ଆଉ ଆଉ ଏ ଯୋଉ ଆମର କର୍ମଟା କାଟିବା ପାଇଁ ଆମେ ଯଦି ଆମର ବହୁତ ସାରା ପ୍ଲେନ୍ସ ରହିଛି ଉପରେ, ମାନେ ଯେ ଡେଥ ପ୍ଲେନ୍ ହେଲା, ଆମର ଇମୋସନାଲ ପ୍ଲେନ୍ ହେଲା, ମେଣ୍ଟାଲ ପ୍ଲେନ୍ ହେଲା, ସବୁ ଆମର ଯେ ଫିଜିକାଲ ପ୍ଲେନ୍, ଆମ ଯେ ବଡିର ପ୍ଲେନ୍ ରୁ ହିଁ ସବୁ ଜିନିଷ କର୍ମଟା କଟିବା ବା ଆୱେରନେସ୍ ଟା ଆମର ଏଇ ଲେଭେଲରେ ହିଁ ଆସେ, ଆମେ ଅଲଗା ଲେଭେଲରେ ଆମେ ଆୱେରନେସ୍ ଟା ପାଉ। ତ ଆମକୁ ଆୱେରନେସ୍ ଟା ଡେଭଲପ୍ କରିବାକୁ ହେଲେ ଆମକୁ ଏଇ ପୁଣି ଥରେ ମଣିଷ ଜନ୍ମ ନେଇ ଏଇ ଜିନିଷ ଗୁଡାକ ଧୀରେ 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 ଲର୍ନ କରିବାକୁ ହବ। କନସିୟସ୍ ଲିଭିଂ ଦ୍ଵାରା ଆମେ କଣ ଜାଣିଥାଉ, ଆମେ କଣ କରୁଛୁ, ଆମେ ହୁଏତ ଆମେ କରେକ୍ଟ କରୁଛେ କିମ୍ବା ରଙ୍ଗ କରୁଛେ, ଠିକ ବା ଭୁଲ ର ଆଇଡିଆଟା ଆମେ କନସିୟସ୍ ଥିଲେ ହିଁ ଆମେ କରିପାରୁ, କି ସହି କର୍ମ କି ରଙ୍ଗ କର୍ମ ଆମେ ସେଇଠି ହିଁ ଡିସାଇଡ୍ କରିପାରୁ। ତ ଏଇଟା ରହିଲା ଦ୍ୱିତୀୟ ଟାଇପ୍ ର ଯାତ୍ରୀ। ଆମେ ଆସିବା ତୃତୀୟ ଟାଇପ୍ ର ଯାତ୍ରୀ। ତୃତୀୟ ଟାଇପ୍ ର ଯାତ୍ରୀ କୋଉମାନେ, ସେମାନେ ହଉଛନ୍ତି ଆୱେକେଣ୍ଡ ଲୋକ, ମାନେ ଯୋଉମାନେ କର୍ମ ବିଷୟରେ ବା ତାଙ୍କର ଜୀବନ ବିଷୟରେ ଆଲର୍ଟ ରହିଥାନ୍ତି। ତ ଆଲର୍ଟ ହେଲେ କଣ ହବ, ଆଲର୍ଟ ହେଲେ ତାଙ୍କୁ ମଧ୍ୟ ପ୍ରକୃତି, ଯେତେବେଳେ ସେମାନେ ଆୱେରନେସ୍ ରେ ମାନେ ନର୍ମାଲି 70% ଅଫ୍ ଦେୟାର ଲାଇଫ ସେମାନେ ଆୱେର ଥାନ୍ତି, ତ ସେଇ ପ୍ରକାର ଯେତେବେଳେ ଆମର କର୍ମ ହୁଏ ସେମାନଙ୍କୁ ବହୁତ ସାରା, ଯୋଉ ଆମ ମୃତ୍ୟୁ ପରେ ଆମେ ଡିଫରେଣ୍ଟ ପ୍ଲେନ୍ସ ଗୁଡାକୁ ଯାଉ ଯେତେବେଳେ, ସେଇଠି ତାଙ୍କୁ ବହୁତ ସାରା ଲର୍ଣ୍ଣିଂସ ପଡେ, ଆଣ୍ଡ ସେ ଲର୍ଣ୍ଣିଂସ ନେଇକିନା ସେମାନେ ସେମାନେ ଦେ କମ୍ ବ୍ୟାକ୍ ଟୁ ଦିସ୍ ୱାର୍ଲ୍ଡ, କଣ ହେଇକି ଆସିବେ, ଜିନିୟସ୍ ବନିକି ଆସିବେ, ଆଗକୁ ଆର୍ଟ ଆଣ୍ଡ ଫିଲ୍ଡରେ ଏକଦମ ସୁପର ବ୍ରେନ୍ସ ବନିକି ଆସିବେ, ଜ୍ଞାନରେ ସୁପର ବ୍ରେନ୍ସ ବନିକି ଆସିବେ, ସେମାନେ ସେଇ ରକମରେ ଆସିବେ, କାରଣ ସେମାନେ ତାଙ୍କର ପ୍ରିଭିୟସ୍ ଲାଇଫରେ ସେମାନେ ଆଲର୍ଟ ଥିଲେ, ତାଙ୍କର କର୍ମକୁ ନେଇକି ସେମାନେ ସତେଜ ମାନେ ସତର୍କ ରହିଥିଲେ, ତ ସତର୍କ ସହିତ କର୍ମ ଯେହେତୁ କରୁଥିଲେ ତାଙ୍କୁ ତାଙ୍କୁ ୟୁନିଭର୍ସ ଗିଫ୍ଟଟା ଦବ। ଏଇଟା ହଉଛନ୍ତି ଯେତେକ ଆମେ ଆମେ ବୋଧେ
ଯେତକ ଆମର ଲୋକଙ୍କୁ ଆମେ ଦେଖୁଛେ ଯେଉଁମାନେ ବହୁତ ସକ୍ସେସଫୁଲ ବହୁତ ଜ୍ଞାନୀ ବହୁତ ମାନେ ଜିନିୟସ୍ ଲୋକଙ୍କୁ ଆମ ଲାଇଫରେ ଆମେ ଦେଖୁଛେ ଦେ ୱିଲ୍ କମ୍ ଇନ୍ ଟୁ ଦିସ୍ କ୍ୟାଟେଗରି ତାପରେ ଆଉ ଗୋଟେ ଦେଖିବା ଚତୁର୍ଥ ଚତୁର୍ଥ ଟାଇପ୍ର ଲୋକମାନେ ଏକଦମ ସେମାନେ ହାଇ ୱାର୍ଲଡରେ 100% ଆୱେୟାରନେସ୍ରେ ରହନ୍ତି କୌଣସି ଗଲତ କର୍ମ କରନ୍ତି ନାହିଁ ତ ସେମାନେ ଯେତେବେଳେ ଜୀବନରେ ଆସିଥାଏ ସେଟା ସେମାନଙ୍କର ଲାଷ୍ଟ ଲାଇଫ୍ ହେଇଥାଏ ଆଉ ସେମାନଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ ମାନେ ଆମେ ଯେହେତୁ ଆମ କର୍ମଟାକୁ ଆମେ କର୍ମଟାକୁ ହିଁ କଟେଇବା ପାଇଁ ଜନ୍ମ ପରେ ଏଇ ଜୀବନ ମୃତ୍ୟୁ ଚକ୍ରରେ ଆମେ ଫସିଛେ ଯାହା ଜାଣିଲେ ଏବେ ଏତିକି ସମୟ ଭିତରେ ତ ଆମେ ଯେ ଏଇଥିରୁ ମୁକ୍ତି ସେ ଯୋଉ ଚତୁର୍ଥ ଟାଇପ୍ର ଲୋକଙ୍କର ସେଟା ଫାଇନାଲ ବର୍ଥ ଥାଏ ଫାଇନାଲ ବର୍ଥରେ କଣ କରନ୍ତି ସେମାନେ ଏୟା ରିଏଲାଇଜ କରନ୍ତି ମୁଁ ହିଁ ଭଗବାନ ବା ମୁଁ ହଉଛି ମାନେ ଆଇ ଆମ୍ ଓନ୍ଲି ଗଡ୍ ମାନେ ଅହମ୍ ବ୍ରହ୍ମାସ୍ମି ସେଇ ଫେଜ୍ରେ ଯେତେବେଳେ ସେମାନେ ପହଞ୍ଚି ଯାଆନ୍ତି ତାଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ ଆଉ ରହିଲେ ତଥାପି ପାଞ୍ଚଟା ଟାଇପ୍ କହିଲେ ଚାରିଟାରେ ତ ପୁନର୍ଜନ୍ମ ହୁଏ ନାହିଁ କହିଦେଲେ ତ ଫିଫ୍ଥ ଟାଇପ୍ ଅଫ୍ ଲୋକ କି ଯେତେବେଳେ ଫିଫ୍ଥ ଟାଇପ୍ ଅଫ୍ ଲୋକ ହଉଛନ୍ତି ଯେଉଁମାନେ ଉପରେ ଥାନ୍ତି ତାଙ୍କର ପୁନର୍ଜନ୍ମ ନାହିଁ କିନ୍ତୁ ଯେତେବେଳେ ତାଙ୍କର ମହାକାରଣ ବା କିଛି ଗୋଟେ ନେଚରର କିଛି ଗୋଟେ ମିଶନକୁ ଯେତେବେଳେ ସେମାନେ ଫୁଲଫିଲ୍ କରିବା ପାଇଁ ଆସନ୍ତି ଧରତୀ ୱାର୍ଲ୍ଡକୁ ଆସନ୍ତି ଗୋଟେ ମିଶନର ସହିତ ଗୋଟେ ଭଲ କର୍ମ ହବାକୁ ଅଛି ସେଟା ପାଇଁ ଗୋଟେ ୱିଲ୍ ପାୱାର ଦରକାର ଗୋଟେ ଲୋକର ସେତିକି ସେତିକି ଡିଜାୟାର ସେ ଜିନିଷଟା ରହିବା ଦରକାର ଗୋଟେ ପାୱାରଫୁଲ୍ ସୋଲ୍ ଦରକାର ସେତିକି ବେଳେ ସେଇ ପ୍ରକାର ଯୋଉ ଫିଫ୍ଥ ଟାଇପ୍ ଅଫ୍ ପିପୁଲ୍ ସେମାନେ କୌଣସି କର୍ମର କାଟିବା ପାଇଁ ସେମାନେ ଆସିନଥାନ୍ତି ସେମାନେ ଆସିଥାନ୍ତି ଗୋଟେ ସୁନ୍ଦର ଲୋକଙ୍କୁ ଗୋଟେ ଭଲ ରାସ୍ତା ଦେଖେଇବା ପାଇଁ ଆମେ ଯେମିତି ଜାଣିଛେ ଧରିଦିଅ ଯୋଉ ଆମେ ବହୁତ ସାରା ମହାନୁଭାବୀ ବୁଦ୍ଧ ଜିସସ୍ ଶ୍ରୀକୃଷ୍ଣ ଆମେ ପତ୍ରିଜୀଙ୍କୁ ବି କହିବା କେତେ ଲୋକଙ୍କୁ ମେଡିଟେସନ ଦ୍ଵାରା ମେଡିଟେସନ ବିଷୟରେ କେତେ ଲୋକଙ୍କୁ ଜାଗ୍ରତ କଲେ ହୁଏତ ତାଙ୍କର ଏଇ ମୁଭମେଣ୍ଟ ଷ୍ଟାର୍ଟ ନ କରିଥିଲେ କେହି ଜଏନ୍ ବି କରିନଥାନ୍ତେ ଆମେ ହୁଏତ ଏଇ ଜିନିଷଟା ଆଜି କରୁ ବି ନଥାନ୍ତେ ତ ସେଇ ରକମର ଯେତେବେଳେ ଥର୍ଡ ବିବେକାନନ୍ଦ ହେଲେ ବା କିମ୍ବା ରମଣ ମହର୍ଷି ହେଲେ ଏମାନେ ସବୁ ଆସିଛନ୍ତି ମାନବ ଜଗତକୁ ଗୋଟେ ନୂଆ ରାସ୍ତା ଦବା ପାଇଁ ତ ସେଇତବେଳେ ଯେ ଫିଫ୍ଥ ଟାଇପ୍ ସେମାନେ କର୍ମ ପାଇଁ ଆସିନଥାନ୍ତି ସେମାନେ ଆସିଥାନ୍ତି ଏଇ ଜିନିଷଟାକୁ ଆମର ଏ ଯୋଉ ସମଗ୍ର ମାନବ ଜାତିର ଉତ୍ଥାନ ପାଇଁକି ନା ସେମାନେ ଆସିଥାନ୍ତି ତ ଏବେ ଆଉ ବହି ବିଷୟରେ ଏତିକି ରହିଲା ଏବେ ଆମେ କରିବା ହ୍ୟାଲୋ ଆରେ ହଁ ୟେସ୍ ୟେସ୍ ପରଫେକ୍ଟ ଆଚ୍ଛା ନାଇଁ ଲାଇଟ୍ ଚଲା ଗଲା ଠିକ୍ ତ ଆମେ ଯେତେବେଳେ ଆମେ ବହି ବିଷୟରେ ତ ଆହୁରି ବହୁତ ଚାପ୍ଟର ଅଛି ଆପଣଙ୍କୁ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡାକ ଜାଣିବାକୁ ପାଇବା ଆମେ ଏବେ ଆସିବା କର୍ମଟାକୁ ଶଙ୍କରାଚାର୍ଯ୍ୟ କଣ କହିଛନ୍ତି ଅବିଦ୍ୟା କାମ କର୍ମ ମାନେ ଆମେ ଇଗ୍ନୋରାନ୍ସ ଦ୍ଵାରା ହିଁ ଆମର କାମ ମାନେ ଡିଜାୟର୍ସ ଆମ ଇଗ୍ନୋରାନ୍ସ ଦ୍ଵାରା ଆମେ ଯୋଉ ମାନେ ଆମର କର୍ମ ଗୁଡା କରିଥାଉ ତାର ଯୋଉ ମାନେ ଆମର ଇଗ୍ନୋରାନ୍ସ ରହିଲା ଇଗ୍ନୋରାନ୍ସ ରୁ ଆମେ ଡିଜାୟାର ଷ୍ଟାର୍ଟ ହେଲା ଡିଜାୟାରଟା ସହି ଗଲା ତ ଆମେ ଦେଖିଲେନି ତାକୁ ଧରିକି ସେ ଡିଜାୟାର କୁ ଫୁଲଫିଲ୍ କରିବା ପାଇଁ କର୍ମ କଲେ କର୍ମର ଫେରେ ପ୍ରଭାବ ଆସିଥିଲା ତ ଏଟାକୁ ଜ୍ଞାନ ଦ୍ଵାରା ଆମେ ତାକୁ ହଟେଇ ପାରିବା ତ ଏଟାକୁ ଚାରିଟା ଆପ୍ରୋଚ୍ ସଜେଷ୍ଟ କରାଯାଇଛି କହୁଛନ୍ତି ଖୁଦ ଆମେ ସାକ୍ଷୀଭୂତ ଆମ ଜୀବନଟାକୁ ଗୋଟେ ସାକ୍ଷୀଭୂତ ଅବସ୍ଥାରେ ଆମେ ଦେଖିବା ମାନେ ୱିଟନେସ୍ ହିସାବରେ ଯେମିତି ଧରିଦିଅ ଯେ ମୋ ସାମ୍ନାର ଲାଇଫରେ ଲୋକର କଣ ହେଲେ ମୁଁ ତ ଆକ୍ଟର ତା ଦେହରେ ଆକ୍ସନ ମୋର କିଛି ନାହିଁ ମୁଁ ତ ଖାଲି ଦେଖୁଛି ସିନେମା ଯେମିତି ଦେଖୁଛି କିଛି ମୋର ରୋଲ ନାହିଁ ସେଠି ତ ଆମ ଲାଇଫରେ ମଧ୍ୟ ଆମକୁ ସେ ସାକ୍ଷୀଭୂତ ଅବସ୍ଥାକୁ ଯିବାକୁ ହବ ଜ୍ଞାନ ଦ୍ଵାରା ହିଁ ଏଟା ପସିବଲ ତାପରେ ଆସିବେ ୱର୍କ ଫର ଗଡ୍ ଗଡ୍ ମାନେ ଏଠି କୁହାଯାଏନି ଯେ ଭଗବାନ ନାହିଁ ମାନେ ସେ ସୁନ୍ଦର ଯୋଉ ଜଗତ ସମସ୍ତଙ୍କ ଭିତରେ ବ୍ରହ୍ମ ଗଡ୍ ମାନେ ବ୍ରହ୍ମ ସମସ୍ତଙ୍କୁ ବ୍ରହ୍ମ ଭାବିଲେ ବା ସମସ୍ତ ୟୁନିଭର୍ସାଲ ଲଭ୍ ଯେତେବେଳେ ଆମେ ଡେଭଲପ କରିବା ତାହେଲେ ମଧ୍ୟ ଏଇ ଆପ୍ରୋଚ୍ ରୁ ଆମେ ଏଟା ପାଇବା ମାନେ ଆମେ ଏଥିରୁ ରିଲିଫ ପାଇବା ହଉଛି ସରେଣ୍ଡରନେସ୍ ଟୋଟାଲ ସରେଣ୍ଡରନେସ୍ ଯେତେବେଳେ ଆମେ ନିଜ କରିଦେବା ସେ ନେଚରକୁ ସରେଣ୍ଡର କରିଦେବା ଯାହା ଆସୁଛି ଆଇ ଆକ୍ସେପ୍ଟ ଇଟ୍ ଆଣ୍ଡ ଆଇ ଆଲାଉଡ୍ ଯେତେବେଳେ ଆମେ କହିପାରିଲେ ଖୁସି ମନରେ ସେତେବେଳେ ଆମେ ଏଇ ଜିନିଷରୁ ମୁକ୍ତି ପାଇବା ଆଉ ଫୋର୍ଥ ଆପ୍ରୋଚ୍ କହିଛନ୍ତି ଏଟା ସବୁଯାକ ଗୋଟେ ଭଗବାନଙ୍କ ଲୀଳା ଯେମିତି କୁହାଗଲା ମାନେ ସମଗ୍ର ପୃଥିବୀଟା ଏଟା ବ୍ରହ୍ମର ହିଁ ସୃଷ୍ଟି ତ ଏଇ ଜିନିଷ ଗୁଡା ଆସିଛି ଆମକୁ ଲର୍ଣ୍ଣିଂ ଦବା ପାଇଁ ତ ଆମକୁ ଏଇସବୁ ଜିନିଷରୁ ଆମକୁ ମୁକ୍ତି ମିଳିବ ଆମେ କିଛିଟା ଏଇଟା ଅବଶ୍ୟ ମୁଁ ଗୋଟେ ବହିରୁ ବାହାର କରିନି କିଛିଟା ମୋ ନିଜ ଥଟ୍ ରୁ ହିଁ କହୁଛି କିଛିଟା କିଛିଟା ଆକ୍ସନ୍ କଲେ
ଆମେ ଏ ଜିନିଷରୁ ଆମେ ବାହାରି ପାରିବା, ମାନେ ସବୁବେଳେ ଆମେ ୟୁନିଭର୍ସାଲ ଲଭକୁ ଆମେ ନିଜ ଭିତରେ ଡେଭଲପ କରିବା, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା, ସମସ୍ତଙ୍କୁ ବ୍ରହ୍ମ ଭାବିବା, ଆଉ ଆମେ କୌଣସି ସେପରେଟ ନୁହଁ, ଯଦି ଆମେ ଅଲଗା ହେବାର କୌଣସି ମନୋଭାବ ନ ରଖିବା, ଆଉ ଆଉ ଗୋଟେ ମେଜର ଜିନିଷ କହିବି ସାଇଲେନ୍ସ ବା ମୌନ ଅବସ୍ଥାରେ ଆମେ ଯେତେବେଳେ ଚିନ୍ତା କରିବା, କଣ୍ଟେମ୍ପ୍ଲେସନ ଆମର ଯେତେବେଳେ ରହିବ, ଚିନ୍ତା କରିବା ଆଉ ମୌନର ପ୍ରାକ୍ଟିସ କଲେ ଆମେ ବହୁତ କିଛି ଏଇ ଜିନିଷକୁ ବି ଆମେ ବାହାରି ଆସିବା। ଆଉ ଆମର ପ୍ୟୋରିଟି ଅଫ୍ ମାଇଣ୍ଡ, ଆମ ମାଇଣ୍ଡଟାକୁ ଯେତିକି ପ୍ୟୋର ରଖିବା ଆମେ ସେତିକି ତା ଦେହରୁ ବାହାରିଯିବୁ। ମାନେ କହିବାକୁ ଗଲେ ଏଟା ମ୍ୟାଟର ହିଁ କରୁନି କି ଆପଣ କଣ କରୁଛନ୍ତି, କେମିତି କରୁଛନ୍ତି ସେଟା ମ୍ୟାଟର କରୁଛି। ମାନେ ଫର ଏକ୍ସାମ୍ପଲ ମାଟେ କୁଆର କୁର୍ମି ହେଇଛି, ତ ନିମ ବଟା ଦଉଛି, କିନ୍ତୁ ସେ କଣ କୋଉ ହିସାବ ନିମଟା ପିତା ସେଟା କଣ ଖରାପ କର୍ମ କାଉଣ୍ଟ ହବ କି ନାଇଁ? କାହିଁକି ମାର ଇଣ୍ଟେନସନ ହଉଛି ଯେ କୁର୍ମିଟା ପାଇଁ ପିତାଟା ଦରକାର, ତ ସେଇ ହିସାବରେ ସେ କର୍ମଟା ପିତା ହେଇପାରେ, ସେ ମୁମେଣ୍ଟଟା ପିତା ଲାଗିପାରେ, ସବୁ ହେଇପାରେ, କିନ୍ତୁ ଇଣ୍ଟେନସନଟା ମାର ଭଲ କି ପୁଅର ମୋର କୁର୍ମିଟା ଛୁଆର ମୋର କୁର୍ମିଟା ଭଲ ହେଇଥିବ, ତ ସେଇ ଜିନିଷଟା ହଉଛି ମାନେ କର୍ମଟା କଣ କରାହଉଛି। ବେଳେ ବେଳେ ଖରାପ କର୍ମ ଦିଶିଲେ ବି ତାର ଅନ୍ତର୍ନିହିତ ଯଦି ଭଲ ଆପଣଙ୍କର ଇଣ୍ଟେନସନ ରହିଛି ତାହେଲେ ବି ସେଟା କର୍ମ ସେଟାକୁ କନସିଡରେସନ ନିଏ। ଆଉ ଆଦରେ ଆମେ ତିନିଟା ଜିନିଷ ମନେ ରଖିବା ଦରକାର, ଏଥର ଫାଇନାଲ ଏତିକିରେ ଖତମ କରିବି। ତିନିଟା ଜିନିଷ ଆମେ ମନେ ରଖିବା ଦରକାର, ଗଡ୍ ବା ପିଓର ସେଲ୍ଫ ମାନେ ନିଜେ, କିମ୍ବା କରୁଣା ଲ ଅଫ୍ କମ୍ପାସନ, ଏଇ ତିନିଟା ଯାକ ଲ ଅଫ୍ କର୍ମର ଉପରେ। ମାନେ ଲ ଅଫ୍ କର୍ମର ଯେତିକି ଏଫେକ୍ଟକୁ କାଟିବା ପାଇଁ ଯଦି ବଳକାର ଅଛି ତାହେଲେ ଏଇ ତିନି ଜଣଙ୍କର, ଯୋଉମାନେ ଭଗବାନ କଥା କହୁଛନ୍ତି କିମ୍ବା ବ୍ରହ୍ମ ନିଜକୁ ବିଶ୍ୱାସ କରୁଛନ୍ତି ସେଇ ପ୍ରିନ୍ସିପଲରେ ଅଛନ୍ତି, କିମ୍ବା ଲ ଅଫ୍ କମ୍ପାସନ ରହୁଛି ବା କରୁଣା ଯାହା ଭିତରେ ମନର ଲଭ୍ ଅଫ୍ କମ୍ପାସନ ଯାହା ଭିତରେ ଅଛି, ସିଏ ଏଇ ଯୋଉ କାରଣ ପ୍ରଭାବର ଯୋଗୁ ସିଏ ନିଜକୁ ମୁକ୍ତ ଆରାମସେ କରିପାରିବ। ଆଉ ଆମକୁ ମନେ ରଖିବାକୁ ହବ କେହି ବି ଦୁନିଆରେ ଏଇ ନିୟମ ବାହାରେ ନୁହେଁ, ଅଳ୍ପ ବହୁତ ସମସ୍ତଙ୍କର କିଛି ନା କିଛି କର୍ମର ଫଳ ଆସିଛି। ଆଉ ଆମେ ଆମର ନିଜର ଚେଷ୍ଟା ବା ଆମ ପ୍ରୟତ୍ନ କଲେ ଆମେ ଏଇ ପ୍ରକାର କର୍ମରୁ ବି ନିଜକୁ ଆମେ ମୁକ୍ତ କରିପାରିବା। ତ ଏଇ ଜିନିଷରେ ଆମେ ଏଠି ଧନ୍ୟବାଦ ଦବା ତର୍କାନ ସାଧାରଣକୁ, ଏତେ ସୁନ୍ଦର ଅଗାଧ ଜ୍ଞାନ ଦେଇଛନ୍ତି। ଆଉ ଆଉ ସମସ୍ତଙ୍କୁ ଆଜ କରିବି ବହିଟି ପଢ଼ନ୍ତୁ, ବହୁତ ସୁନ୍ଦର ବହି, ବହୁତ ଜ୍ଞାନ ସମସ୍ତଙ୍କୁ ମିଳିବ ଏବଂ ସମସ୍ତଙ୍କ ଜୀବନଟା ସୁଖମୟ ହବ। ଏବଂ କାମନା କରିବି ଆପଣମାନେ ସମସ୍ତେ ମଧ୍ୟ ଗୋଟେ ସୁନ୍ଦର ସୁଖମୟ ଜୀବନର ଅନୁଭୂତି ନିଅନ୍ତୁ, ଆଉ ଜ୍ଞାନର ସହିତ ଧ୍ୟାନର ସହିତ ଆପଣ ଏଇ ଜୀବନକୁ ଫେସ୍ କରନ୍ତୁ। ମାନେ ସବୁତକ ଯୋଗ ଆମେ ଯଦି ଲାଇଫରେ ସାମିଲ ରଖିବା ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଜୀବନର ପରିକଳ୍ପନା ସତରେ ସତ୍ୟାସତ୍ୟ ହେଇଯିବ। ଆଉ ଧନ୍ୟବାଦ ସାରିକା ଗୋଟିଏ ବ୍ୟୁଟିଫୁଲ, ବହୁତ ଧନ୍ୟବାଦ ପଦ୍ମଜା, ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସେ ଏତେ ଭଲ କନସେପ୍ଟ ଗୁଡା ବୁଝେଇଲେ ଆପଣ, ବ୍ୟୁଟିଫୁଲ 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 ଏକ୍ସପ୍ଲେନେସନ, ଏତେ ସହଜ ଭାବରେ ପଦ୍ମଜା ବୁଝେଇ ଚାଲିଛନ୍ତି ଏତେ ସୁନ୍ଦର କନସେପ୍ଟ ଗୁଡା, ଯୋଉ କି ବେସିକ ଆମର ବେସିକ ନଲେଜ। ସମସ୍ତଙ୍କର ଏଇ କ୍ୱେଶ୍ଚନଟା ଆସେ, ସମସ୍ତେ ଯେତେ ବି ଲୋକ କାଉନସେଲିଂ ପାଇଁ ଆସନ୍ତି ସମସ୍ତଙ୍କ ପ୍ରଥମ କ୍ୱେଶ୍ଚନଟା ଥାଏ ଯେ ଏଇଟା ମୋ ସାଙ୍ଗରେ ଏମିତି କାଇଁ ହଉଛି, ମୁଁ ତ କାହାରି କିଛି କ୍ଷତି କରିନି, ଏଇ ଜୀବନରେ ସମସ୍ତଙ୍କର ଭଲ କରିକି ଚାଲିଛି, ତାପରେ ମୋ ସାଙ୍ଗରେ ଏତେ ଅନ୍ୟାୟ କାହିଁ, ମତେ କାହିଁ କେହି ବୁଝିପାରୁନାହାନ୍ତି। ତ ଏ ସବୁ କ୍ୱେଶ୍ଚିନର ଆନ୍ସର ଗୁଡା ଏକଦମ ସମରାଇଜ ଫର୍ମରେ ସଂକ୍ଷିପ୍ତରେ ଅର୍ ଏକଦମ କ୍ଲିଅରଲି ପଦ୍ମଜା ଯାହା ଆଜି ବୁଝେଇଛନ୍ତି ସେ ସବୁ ଆଉ ଥରେ ଆପଣ ଶୁଣନ୍ତୁ, ଯେତେ ଥରେ ଶୁଣିବେ ଆହୁରି କ୍ଲାରିଟି ଆସୁଥିବ କି କାହିଁ କାହିଁକି ଏଇ କ୍ୱେଶ୍ଚିନ ଗୁଡା ଆସୁଛି ମନରେ, କାହିଁକି ଏଗୁଡ଼ାରେ ଜୀବନରେ ଆପଣ ମାନେ କି ଆଉ କିମ୍ବା ଆମ ମାନେ ସବୁ ଫେସ୍ କରୁଛେ। ସେ ଯେମିତି କହିଲା ଯେ 50,000 ଟଙ୍କା ଲୋନ୍ ନେଇଛୁ ଆଉ ଆମେ ଫେରେଇବୁନୁ, କିନ୍ତୁ ପୁଣି ଜେଲ୍ ଯଦି ହବ ନହେଲେ ଇଣ୍ଟରେଷ୍ଟ ଦେବାକୁ ପଡିବ, ସେଇଟା ଯେତେବେଳେ ଭୋଗିବୁ ଏଇ ଜନ୍ମର ଅଛି ତ ଜାଣିଛୁ ଯେ ନେଇଛୁ ତ ଆମକୁ ସେ ଦେବାକୁ ପଡିବ, କିନ୍ତୁ ପ୍ରିଭିୟସ ଜନ୍ମରେ ସେଇ ଲୋନ୍ଟା ଯଦି ନେଇଛୁ ସେଇ କର୍ମଟା କରୁଛୁ କରିଛୁ ଆଉ ଏଇ ଜନ୍ମରେ ଯେତେବେଳେ ଆମେ ଭୋଗିବୁ ତ ଜାଣିପାରିବୁନୁ ନା କି ଆର ଜନ୍ମରେ ଲୋନ୍ ନିଆ ହେଇଛି ସେଥିପାଇଁ ଏଇ ଜନ୍ମରେ ଭୋଗୁଛୁ। ତ ସେଇ ବାସ୍ ଦାଟ ମଚ୍ ଆୱେର୍ନେସ୍ କି ଅବିକା ଭୋଗୁଛୁ ମାନେ ଗୋଟେ ନ୍ୟାୟ ଅଛି ସୃଷ୍ଟିର,
यूनिवर्स रो न्याय विरुद्ध रे किछि भी भोगिबा को आमको पड़िबो नाही भोगुचो माने तांकरी इच्छा अछि तांकर न्याय अछि किछि ना किछि कर्म एंते करिचु दो भोगुचु सेतिकी जदि एक्सेप्टेंस आसी गला कि जहा भोगुचु सेटा बस कटी जाए आउ सेतिकी स्ट्रेंथ आमे पाऊ बस सेतिकी हेले आराम से कर्म कटिबो आराम से जीवन कटिबो ब्यूटीफुल पद्मजा ब्यूटीफुल एक्सप्लेनेशन थैंक यू सो मच थैंक यू एंड आपन समस्त को भी बहुत बहुत धन्यवाद आपन निजर टाइम बाहर करले ए स्वाध्याय सीरीज पाई आसीले सुनेले निजर टाइम देले बहुत बहुत धन्यवाद समस्त को खाली पूरी तेरे आमे आसीबु आउ गोटे अनमोल रत्न को सहित रे आउ गोटे बही को धरी की ए स्वाध्याय सीरीज रे तो मो सारिका सराव ब्लेसिंग्स टीम तरफ रु समस्तंकु बहुत बहुत धन्यवाद जणुची आउ आज्ञा नमस्कार।